Praise the Lord. Praise the Lord. Hallelujah. ପ୍ରଭୁଙ୍କ ମହାନାମର ଗୌରବ ହେଉ। ପ୍ରଭୁ ଆଜି ଆମ୍ଭମାନଙ୍କୁ ଏହି ଅବକାଶ ଦେଇଛନ୍ତି କି ଆମ୍ଭେମାନେ ସମସ୍ତେ ପ୍ରଭୁଙ୍କ ସାନ୍ନିଧ୍ୟରେ ରହି ତାହାଙ୍କ ଶ୍ରୀମୁଖରୁ ଆମ୍ଭେମାନେ ବାକ୍ୟ ଅଧ୍ୟୟନ କରିପାରିବା। ଏଣୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ, ପ୍ରଭୁଙ୍କ ଦାସମାନଙ୍କୁ, ଆମମାନଙ୍କ ଏହି ୟୁଥ୍ କ୍ୱେକ୍ରେ ଯେତେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ସାଧୁବାଦ ଏବଂ ନମସ୍କାର ଜ୍ଞାପନ କରେ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କ ମହାନାମ ଯୁଗେ ଯୁଗେ ଧନ୍ୟ ହେଉ। ସେ ଆମ୍ଭମାନଙ୍କୁ ଏହି ଲକଡାଉନ୍ ଦିନମାନଙ୍କରେ, ସଟ୍ଡାଉନ୍ ଦିନମାନଙ୍କରେ ସେ ଅବକାଶ ଦେଇଛନ୍ତି। ଏହି ଅନଲାଇନ୍ ମାଧ୍ୟମରେ ଆମମାନେ କିଛି ବି ନ ପାଇଲା ପରି ସମୟରେ ଆମମାନେ ବହୁତ କିଛି ପ୍ରଭୁଙ୍କ ବାକ୍ୟରୁ ଶୁଣିପାରୁଅଛୁ, ଅଧ୍ୟୟନ କରିପାରୁଅଛୁ। ଆଜି ଆମମାନେ ଅଧ୍ୟୟନ କରିବା ଏକ ବିଶେଷ ବିଷୟରେ। ଆଉ ସେହି ବିଷୟକୁ ଅଧ୍ୟୟନ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି, ଛୋଟ ଗୋଟିଏ ବିଷୟ କି ଆଜି ଏହି ଦିନମାନଙ୍କରେ କେତେ ଲୋକ ଅଛନ୍ତି ଆମର ୟୁଥ୍ ଟିମ୍ରେ, ଆମର ଜୁମ୍ର ବା ରିଭାଇଭାଲ ଫାଉଣ୍ଡେସନର ୟୁଥ୍ ଦଳରେ, କି ଯେଉଁମାନେ ପ୍ରଭୁଙ୍କ ସେବା କରିବା ପାଇଁ ବହୁତ ଇଚ୍ଛା କରୁଛନ୍ତି? ସେମାନେ ଆପଣ ଆପଣାର ହାତ ଟିକେ ଉଠେଇକି ଦେଖେଇ ପାରିବେ, ଯେଉଁମାନେ ପ୍ରଭୁଙ୍କ ସେବା କରିବା ପାଇଁ ବହୁତ ଇଚ୍ଛା ରଖିଛନ୍ତି, ଯେଉଁମାନଙ୍କୁ ମିନିଷ୍ଟ୍ରି କରିବାର ବହୁତ ଇଚ୍ଛା ଅଛି। ଆପଣମାନେ ନିଜର ହାତ ଉଠେଇକି ଦେଖେଇ ପାରନ୍ତି। ମୁଁ କାହିଁକି ଆଜି ପଚାରୁଛି? ଗୋଟେ ବିଶେଷ ବିଷୟ ଅଛି କି ଯାହା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ପ୍ରଭୁଙ୍କ ମହାନାମର ଗୌରବ ହଉ। ୟୁଥ୍ ମିଟିଂରେ ଯେତେ ଆଜି ଯୋଗଦାନ ଦେଇଛନ୍ତି, ଯେତେ ଆଜି ଉପସ୍ଥିତ ଅଛନ୍ତି, ଯାହା ମୋତେ ଆଜି ପ୍ରଭୁଙ୍କ ଆତ୍ମା ଅନୁଭବ କରାଉଥିଲେ କି ଅଧିକାଂଶ ସେଥିମଧ୍ୟରେ ପ୍ରଭୁଙ୍କ ସେବା କରିବା ପାଇଁ ପରୋକ୍ଷ ଭାବରେ, ପ୍ରତ୍ୟକ୍ଷ ଭାବରେ ଲାଳାୟିତ ଅଟନ୍ତି। ଆଉ କାହାରି କାହାରି ଭିତରେ ଏହି ପ୍ରକାରର ବହୁତ ଇଚ୍ଛା ଅଛି କି କାଶ ପ୍ରଭୁ, ମୁଁ ମଧ୍ୟ ଏମାନଙ୍କ ପରି ଗୋଟେ ସେବକ ହେଇଥାନ୍ତି କି, ମୁଁ ମଧ୍ୟ ଏଇ ପ୍ରକାର ଗୋଟିଏ ତୁମ ବାକ୍ୟ ପ୍ରଚାର କରିବା, ତୁମର ସେବା କରିବା, ତୁମ ନାମ ନିମନ୍ତେ ଠିଆ ହେବାର ଗୋଟିଏ ସେବକ ହୋଇପାରିଥାନ୍ତି କି। ତେବେ ଏହି ପ୍ରକାର ଆଶା ଆକାଂକ୍ଷା ଆପଣମାନଙ୍କର ରହିଅଛି। ତେଣୁ ପ୍ରଭୁଙ୍କ ଆତ୍ମା ଆସି ଆମମାନଙ୍କୁ କିଛି ବିଶେଷ କଥା କହିବା ପାଇଁ ଚାହାନ୍ତି କି ଆମ୍ଭେମାନେ କ'ଣ କରିବା ଦ୍ୱାରା ପ୍ରଭୁଙ୍କ ନିମନ୍ତେ ଗୋଟିଏ ଉପଯୋଗୀ ବ୍ୟକ୍ତି ହୋଇପାରିବା, ପରମେଶ୍ୱର ଆମମାନଙ୍କ ଠାରୁ କ'ଣ ଚାହାନ୍ତି। କେହି କେହି ସେବା କାର୍ଯ୍ୟ କରିବା ପାଇଁ ବହୁତ ଇଚ୍ଛା ରଖନ୍ତି ଆଉ ସେମାନେ ଭାବନ୍ତି, ବାଇବଲ କଲେଜକୁ ମୁଁ ଚାଲିଗଲେ ବହୁତ ଭଲ ହେବ। ଏହା ଭାବିକି ସେମାନେ ଆଉ କିଛି ଆଗକୁ ପଛକୁ ବିଚାର ନ କରି ସିଧାସଳଖ କୌଣସି ବାଇବଲ କଲେଜକୁ ଚାଲିଯାଆନ୍ତି। ବେଳେବେଳେ ଭଲ ବିଷୟ ଶିଖନ୍ତି, ବେଳେବେଳେ ଭୁଲ ବିଷୟ ମଧ୍ୟ ଶିଖନ୍ତି ଆଉ ଆସିଯାଆନ୍ତି। ତାପରେ ମଧ୍ୟ କିଛି କରିପାରନ୍ତି ନାହିଁ। ମୁଁ କହିବା ପାଇଁ ଚାହେଁ, ବାଇବଲ କଲେଜରେ ଆପଣ ହିଷ୍ଟ୍ରି ଶିଖିବେ, କିନ୍ତୁ ମିଷ୍ଟ୍ରି ଶିଖିବା ପାଇଁ ହେଲେ ପବିତ୍ର ଆତ୍ମା ହିଁ ଆପଣଙ୍କୁ ଶିଖାଇବେ। ପ୍ରଭୁଙ୍କ ନାମର ଗୌରବ ହେଉ। ବାଇବଲ କଲେଜ ଜଣେ ସେବକକୁ ଗଢ଼ି ନଥାଏ। ବାଇବଲ କଲେଜ ବାଇବଲର ଶିକ୍ଷା ଆପଣମାନଙ୍କୁ ଦେଇଥାଏ, ଯଦ୍ୱାରା ଆପଣ ଅନେକ ବିଷୟରେ ଜ୍ଞାନୀ ହୋଇପାରିବେ। ଆଉ ପରମେଶ୍ୱର ସେହି ଜ୍ଞାନକୁ। କେବଳ ବ୍ୟବହାର କରନ୍ତି ଏପରି ନାହିଁ। ସେ ପରା ମୂର୍ଖମାନଙ୍କୁ ନେଇକି କାମ କରିବାର ଈଶ୍ୱର, ସେ ପରା ଦୁର୍ବଳ ମାନଙ୍କୁ ନେଇ କାମ କରିବାର ଈଶ୍ୱର। ତା ବୋଲି କ'ଣ ଆମେ ତାଲିମ ନେବା ନାହିଁ? ନିଶ୍ଚୟ ନେବା। କିନ୍ତୁ ଯଦି ପ୍ରଭୁ ଆପଣଙ୍କୁ ଆହ୍ୱାନ କରିଥିବେ ବାଇବଲ କଲେଜକୁ ଯିବା ପାଇଁ, ତେବେ ହିଁ ଯାଆନ୍ତୁ। କାହିଁକି ବେଳେ ବେଳେ ପ୍ରଭୁ ଆପଣଙ୍କୁ ନିଜ ପାଦ ତଳେ ବସାଇକି ଶିଖାଇବା ପାଇଁ ଚାହୁଁଥିବେ, ଯାହାକି ଆପଣଙ୍କ ପାଇଁ ଆହୁରି ବେଶୀ ଉପକାରକ ହେବ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ ପ୍ରଭୁଙ୍କ ନାମରେ ଆଜି ଆପଣମାନଙ୍କୁ କେତେକ ପରାମର୍ଶ ଦେବା ପାଇଁ ଚାହେଁ, ଯେଉଁମାନେ ମିନିଷ୍ଟ୍ରି କରିବା ପାଇଁ ବହୁତ ବ୍ୟାକୁଳରେ ଅଛନ୍ତି ଆଉ ବେଳେ ବେଳେ ସେମାନେ ଭାବନ୍ତି କି ମୁଁ କ'ଣ ହେଲେ ଗୋଟେ କରିନେବି। ନା, ସେବା କାର୍ଯ୍ୟ କରିବା ପାଇଁ ହେଲେ ଯୌବନ କାଳରେ ଜୁଆଳି ବହିବା ମନୁଷ୍ୟର ମଙ୍ଗଳ ବୋଲି ଲେଖା ଅଛି। ଯୌବନ କାଳରେ ଜୁଆଳି ବହନ କରନ୍ତୁ। ଯୌବନ କାଳରେ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଆପଣ ନିତାନ୍ତ ଜୁଆଳିକୁ ଉଠାଇବା ଦରକାର, ଯାହା ମାନେ ବାଇବଲର ବିଭିନ୍ନ ସ୍ଥାନରେ ପଢିଥାଉ। ଜିରିମିୟ ମଧ୍ୟ ବିଳାପ ଗୀତ 3:27ରେ ତାହା କହିଲେ କି ଯୌବନ କାଳରେ ଜୁଆଳି ବହନ କରିବା ମନୁଷ୍ୟର ମଙ୍ଗଳ ଅଟେ। ତାମାନେ ଯୌବନ ବୟସରେ କିଛି କଷ୍ଟ କାମ କରିବା ବହୁତ ସହଜ ଆଉ ତା ଭଲ ବି ଅଟେ। ପ୍ରଭୁଙ୍କ ମହାନାମର ଗୌରବ ହେଉ। ତା ବୋଲି ଆମେ କୌଣସି ଜାଗାରେ ଯାଇକି ପରିଶ୍ରମ କରିକି ସମୟ ନଷ୍ଟ କରିବା, ସେପରି ନୁହେଁ। ଆମେ ଯଦି ଈଶ୍ୱରଙ୍କ ସେବା କରିବା ପାଇଁ ଚାହୁଁଅଛୁ, ତାହେଲେ ପରମେଶ୍ୱରଙ୍କ ନିୟମକୁ ଜାଣିବା ଦରକାର। ପରମେଶ୍ୱରଙ୍କ ସେବକମାନଙ୍କ ପାଇଁ ତାହାଙ୍କର ଯେଉଁ ଆଇନ ଅଛି, କାନୁନ ଅଛି, ତାହାକୁ ଜାଣିବା ଦରକାର। ସର୍ବପ୍ରଥମ ଆଇନ ହେଉଅଛି, ପଢ଼ନ୍ତୁ, ଏବ୍ରୀ ପୁସ୍ତକ ତହିଁର 5 ଅଧ୍ୟାୟ ଆଉ ତହିଁର 4 ପଦ। ଆଉ କେହି ଏହି ସମ୍ଭ୍ରାନ୍ତ ପଦ ସେ ଗ୍ରହଣ କରନ୍ତି ନାହିଁ, କିନ୍ତୁ ହାରଣ ଯେପରି ଆହୁତ, ସେପରି ଈଶ୍ୱରଙ୍କ କର୍ତ୍ତୃକ ଆହୁତ ହେବା ଆବଶ୍ୟକ। ଏହି ସମ୍ଭ୍ରାନ୍ତ ପଦ କେହି ନିଜେ ହେଲେ ଗ୍ରହଣ କରନ୍ତି ନାହିଁ, ଅର୍ଥାତ୍ ସେଲ୍ଫ ଡିକ୍ଲେରେସନ କରନ୍ତି ନାହିଁ। ଏହା ଗୋଟିଏ ସମ୍ଭ୍ରାନ୍ତ ପଦ। ସମ୍ଭ୍ରାନ୍ତ ବୋଲି କହିଲେ ଆଦରଣୀୟ ପଦ, ଗୌରବଜନକ ପଦ। ହାରଣଙ୍କୁ ଯାଜକ ପଦରେ, ମହାଯାଜକ ପଦରେ ବିଭୂଷିତ କରାଗଲା। ଆଉ ସେହି ପଦ ପାଇଁ ପରମେଶ୍ୱରଙ୍କ ବାକ୍ୟ ଏଠାରେ ସ୍ପଷ୍ଟ ଭାବରେ ଆମ୍ଭମାନଙ୍କୁ ଜଣାଇ ଦିଏ, ଏହି ସମ୍ଭ୍ରାନ୍ତ ପଦ କେହି ନିଜେ ଗ୍ରହଣ କରନ୍ତି ନାହିଁ। କେହି ନିଜେ ନିଜେ ପାଳକ, ପ୍ରଚାରକ, ଶିକ୍ଷକ କିମ୍ବା ପ୍ରେରିତ, ଭାବବାଦୀ ବୋଲି କେହି ନିଜେ ନିଜେ ଡିକ୍ଲେୟାର କରିପାରନ୍ତି ନାହିଁ। ଏହା ଈଶ୍ୱରଙ୍କର କର୍ତ୍ତୃକ ଆହୁତ ହେବା ଆବଶ୍ୟକ। ଯଦି ଆପଣ ଆହୁତ ହୋଇନାହାନ୍ତି, ତାହେଲେ ପ୍ରଭୁ ଆପଣଙ୍କୁ ଡାକି ନାହାନ୍ତି। ଯଦି ପ୍ରଭୁ ଆପଣଙ୍କୁ କଲିଂ ଲେଟର ଦେଇନାହାନ୍ତି, ତ ସେ ଆପଏଣ୍ଟମେଣ୍ଟ ମଧ୍ୟ ଦେବେ ନାହିଁ। ଆଉ ଯଦି ସେ ଆପଏଣ୍ଟମେଣ୍ଟ ଦେବେ ନାହିଁ, ତାହେଲେ ସେ ଆପଣଙ୍କୁ ବ୍ୟବହାର ମଧ୍ୟ କରିବେ ନାହିଁ। ତେଣୁକରି ପ୍ରିୟ ଭାଇ ଭଉଣୀମାନେ, ଯୁବା ଯୁବତୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣମାନଙ୍କ ଭିତରେ ଇଚ୍ଛା ଅଛି ପ୍ରଭୁଙ୍କ ସେବା କରିବା ପାଇଁ, ବହୁତ ଭଲ ବିଷୟ। କିନ୍ତୁ ଟିକିଏ ପ୍ରାର୍ଥନାର ସହିତ, ସାଧୁମାନଙ୍କର ସହିତ, ପ୍ରଭୁଙ୍କ ସେବକମାନଙ୍କ ସହିତ ରହିକି ପ୍ରଥମେ ସୁଶିକ୍ଷିତ, ଶିକ୍ଷିତା ହେଉନ୍ତୁ। ସେ ପର୍ଯ୍ୟନ୍ତ ପ୍ରଭୁ ଆପଣମାନଙ୍କୁ ଆହ୍ୱାନ କରିନାହାନ୍ତି। ସେ ପର୍ଯ୍ୟନ୍ତ ଆପଣମାନେ ପ୍ରଭୁଙ୍କ ଦାସମାନଙ୍କ ସାଙ୍ଗରେ ରହିକି ଶିକ୍ଷା ଲାଭ କରନ୍ତୁ, ପୂର୍ଣ୍ଣ ଅଧୀନତା ସ୍ୱୀକାର କରନ୍ତୁ। ଆଉ ଇଚ୍ଛା ଯଦି ଅଛି ସେବା କରିବା ପାଇଁ, ତାହେଲେ ପ୍ରଭୁଙ୍କ ଦାସମାନଙ୍କ ସାଙ୍ଗରେ ରହିକି କିଛି କିଛି ସେମାନଙ୍କୁ ପଚାରିକି, ସେମାନେ ଯାହା ସେବା ଆପଣମାନଙ୍କୁ ଦେବେ, ସେହି ସେବାକୁ କରୁଥାନ୍ତୁ। ଏହା ଅତି ଜରୁରୀ ଅଟେ। କାହିଁକି ଯଦି ଆପଣମାନଙ୍କ ଭିତରେ ଇଚ୍ଛା ଅଛି ବୋଲି ସିଧାସଳଖ ଆପଣମାନେ। ନିଜକୁ ପାଳକ ବୋଲାଇ, ନିଜକୁ ପାଷ୍ଟର ବୋଲାଇକି କାମ ଆରମ୍ଭ କରିଦେବେ, ତହିଁରେ ପ୍ରଭୁ ସନ୍ତୁଷ୍ଟ ହେବେ ନାହିଁ। ଆହ୍ୱାନ ପାଇବା ପର୍ଯ୍ୟନ୍ତ କୌଣସି ଗୋଟିଏ ଉତ୍ତମ ସେବକର ଅଧୀନରେ ରହିକି ସେବା କିଛି କିଛି ଶିଖନ୍ତୁ। ଏହା ବାଇବଲ ଅନୁସାରେ ମୁଁ କହୁଅଛି। ଯେପର୍ଯ୍ୟନ୍ତ ଆହ୍ୱାନ ପାଇନାହାନ୍ତି, ଆପଣଙ୍କ ଭିତରେ ଇଚ୍ଛା ଅଛି, ଏଇ ଇଚ୍ଛା ପରମେଶ୍ୱର ଦେଇଛନ୍ତି। ପ୍ରମାଣ କ'ଣ? ମୋଶାଙ୍କ ଭିତରେ ମଧ୍ୟ ଗୋଟେ ଇଚ୍ଛା ଥିଲା। ପିଲାବେଳେ, ଯୌବନ କାଳରେ ମୋଶାଙ୍କ ଭିତରେ ଇଚ୍ଛା ଥିଲା କି ସେ ଇସ୍ରାଏଲୀୟ ମାନଙ୍କୁ ସେମାନଙ୍କର ଦାସତ୍ୱରୁ ଉଦ୍ଧାର କରିବେ। ଏଣୁକରି ସେ 40 ବର୍ଷ ବୟସରେ ସେ ଚାଲି ଯାଇଥିଲେ କି ଇସ୍ରାଏଲୀୟ ମାନଙ୍କୁ ସମସ୍ୟାରୁ ମୁକ୍ତ କରିବା ପାଇଁ, ସେମାନଙ୍କୁ ଉଦ୍ଧାର କରିବା ପାଇଁ। ଆଉ ଦିନେ ଗଲେ, ତାଙ୍କର ଜାତି ଭାଇ ମାନଙ୍କ ମଧ୍ୟରୁ ଜଣକୁ ଯେତେବେଳେ ମିଶରୀୟ ଜଣେ ଲୋକ ପ୍ରହାର କରୁଥିଲା, ଇଏ ଚାଲିଗଲେ ଆଉ ସେ ମିଶରୀୟ ଭାଇକୁ ଗୋଟିଏ ପ୍ରହାର ଦେଲେ ଯେ ସେ ଶୋଇପଡ଼ିଲା, ତାକୁ ବାଲିରେ ପୋତି ଦେଲେ। ମୋଶାଙ୍କ ଭିତରେ ଏହି ଇଚ୍ଛା ଥିଲା କି ସେ ନିଜ ଜାତି ଭାଇ ମାନଙ୍କୁ ଉଦ୍ଧାର କରିବେ। ଉଦ୍ଧାର କରିବା ପାଇଁ ତ ଯାଇଥିଲେ, କିନ୍ତୁ ମାଧ୍ୟମ ଠିକ ନଥିଲା, ସମୟ ଠିକ ନଥିଲା। ପରମେଶ୍ୱର କି ତାହାଙ୍କୁ ଇସ୍ରାଏଲର ଉଦ୍ଧାରକର୍ତ୍ତା ଭାବରେ ନିଯୁକ୍ତ କରିବା ପାଇଁ ଚାହିଁ ନଥିଲେ? ଚାହିଁଥିଲେ। ଦିନେ ନା ଦିନେ ତ ମୋଶା ଇସ୍ରାଏଲୀୟ ମାନଙ୍କର ଉଦ୍ଧାରକାରୀ ଏକ ଭାବବାଦୀ ଭାବରେ ସେବାରେ ବ୍ୟବହାର ହେଲେ କି ନାହିଁ? କିନ୍ତୁ ଠିକ ସମୟ ଆସିନଥିଲା, ଯେତେବେଳେ ତାଙ୍କୁ ବହୁତ ଇଚ୍ଛା ହେଉଥିଲା। Listen carefully. ଆପଣମାନଙ୍କୁ ବହୁତ ଇଚ୍ଛା ହେଉଥିବ, ମୁଁ ଏବେ ଯାଇକି ପ୍ରଚାର ଆରମ୍ଭ କରିଦେବି, ମୁଁ ଏବେ ଯାଇକି ପ୍ରଭୁଙ୍କ ସେବା କରିଦେବି, ମୋ ଭିତରେ ବଳ ଅଛି, ମୋ ଭିତରେ ଜ୍ଞାନ ଅଛି, ମୁଁ ଭାଷା ଜାଣିପାରୁଛି, ମୁଁ କହିବା ପାଇଁ ସବୁବେଳେ ଦକ୍ଷତା ସମ୍ପନ୍ନ ଅଟେ, ଏମାନଙ୍କ ଠାରୁ ମଧ୍ୟ ମୁଁ ଭଲ କହିପାରେ। ବେଳେ ବେଳେ ଏମିତି ଲାଗିବ। କାହିଁକି? ମୋଶାଙ୍କ ପାଖରେ ସେତେବେଳେ ଟ୍ୟାଲେଣ୍ଟ ଥିଲା, ସେ ଟ୍ୟାଲେଣ୍ଟେଡ ଥିଲେ, କିନ୍ତୁ ସେ ଏନଏଣ୍ଟେଡ ନଥିଲେ। ଟ୍ୟାଲେଣ୍ଟେଡ ଥିଲେ, that is fact, but he was not anointed. ଯଦି ଆପଣ ଦେଖିବେ, ପ୍ରେରିତ ପୁସ୍ତକ 7 ଅଧ୍ୟାୟ ତହିଁର 24 ପଦରେ, ସେଠାରେ ସମ୍ପୂର୍ଣ୍ଣ ଭାବରେ ମୋଶାଙ୍କ ସମ୍ବନ୍ଧରେ ସ୍ପଷ୍ଟ ଭାବରେ କୁହାଯାଇଅଛି। 7 ଅଧ୍ୟାୟର 24ରେ ଅଛି କି ନା? 22, 22, 22, 22 ପଦ। ଆଉ ମିଶରୀୟମାନଙ୍କର ସମସ୍ତ ବିଦ୍ୟାରେ ଶିକ୍ଷିତ ହୋଇ ବାକ୍ୟ ଓ କର୍ମରେ ପରାକ୍ରମୀ ହେଲେ। ତାଙ୍କ 40 ବର୍ଷ ପୂର୍ଣ୍ଣ ହେଉଥିବା ସମୟରେ ଆପଣା ଭାଇମାନଙ୍କୁ, ଅର୍ଥାତ୍ ଇସ୍ରାଏଲର ସନ୍ତାନମାନଙ୍କୁ ସମ୍ଭାଳିବା ନିମନ୍ତେ ତାଙ୍କ ଇଚ୍ଛା ଜାତ ହେଲା। ସେତେବେଳେ ଜଣକ ପ୍ରତି ଅନ୍ୟାୟ କରାଯାଉଥିବା ଦେଖି ସେ ତାହାର ସପକ୍ଷ ହେଲେ ଓ ସେହି ମିସ୍ରୀୟ ଲୋକକୁ ବଧ କରି ଉପଦ୍ରବ ପାଉଥିବା ଲୋକ ପ୍ରତି ଅନ୍ୟାୟର ପ୍ରତିକାର କଲେ। 25, 26 ମଧ୍ୟ ପଢନ୍ତୁ। ତାଙ୍କ ହସ୍ତ ଦ୍ୱାରା ଈଶ୍ୱର ଯେ ତାହାଙ୍କ ଭାଇମାନଙ୍କୁ ଉଦ୍ଧାର କରୁଅଛନ୍ତି, ଏହା ସେମାନେ ବୁଝିବେ ବୋଲି ସେ ମନେ କରୁଥିଲେ, କିନ୍ତୁ ସେମାନେ ବୁଝିଲେ ନାହିଁ। ପରଦିନ ସେମାନେ ମରାମରି ହେଉଥିବା ସମୟରେ ସେ ଦେଖାଦେଇ ସେମାନଙ୍କୁ ମଳିନ କରିବା ଉଦ୍ଦେଶ୍ୟରେ, ମିଳନ କରିବା ଉଦ୍ଦେଶ୍ୟରେ କହିଲେ, "ଆହେ ତୁମ୍ଭେମାନେ ପରସ୍ପର ଭାଇ, କାହିଁକି ଏକ ଆରେକ ପ୍ରତି ଅନ୍ୟାୟ କରୁଅଛ?" ବସ୍, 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 ବସ୍। 27 ପଦ ପଢନ୍ତୁ। କିନ୍ତୁ ଯେଉଁ ଲୋକ ପ୍ରତିବାସୀ ପ୍ରତି ଅନ୍ୟାୟ କରୁଥିଲା, ସେ ତାଙ୍କୁ ପେଲି ଦେଇ କହିଲେ, ଶାସନକର୍ତ୍ତା ଓ ବିଚାରକ ସ୍ୱରୂପେ ନିଯୁକ୍ତ କଲା। ବସ୍, ଏଠାରେ ମୋଶାଙ୍କ ବହୁତ କଥା ଲେଖାଗଲା, ସ୍ପଷ୍ଟ ଭାବରେ ଲେଖାଗଲା। 22 ପଦରେ ଲେଖା ଅଛି, ମୋଶା ସମସ୍ତ ବିଦ୍ୟାରେ ଶିକ୍ଷିତ ଥିଲେ, ମୋଶା ବାକ୍ୟରେ କର୍ମରେ ପରାକ୍ରମୀ ଥିଲେ, ମୋଶା ଗୋଟିଏ ଭଲ ପ୍ରିଚର ଥିଲେ, ମୋଶା ଗୋଟିଏ ସୁବକ୍ତା ଥିଲେ। ମୋଶା ସମସ୍ତ ବିଦ୍ୟାରେ, ଯୁଦ୍ଧ ବିଦ୍ୟାରେ, ଗଣିତରେ, ଭେଷଜ ବିଦ୍ୟାରେ, ସର୍ବ ପ୍ରକାର ମିଶରୀୟ ବିଦ୍ୟାରେ ସେ ନିପୁଣ ଥିଲେ, ପାରଙ୍ଗମ ଥିଲେ। ମିଶର ଦେଶରେ ସେ ସମୟରେ ଗଣିତ, ଆୟୁର୍ବେଦ, ଜ୍ୟୋତିଷ ଶାସ୍ତ୍ର ଗୁଡାକରେ ସେମାନେ ନିପୁଣ ଥିଲେ। ଆଉ ମୋଶା ଗୋଟିଏ ରାଜକନ୍ୟାଙ୍କର ପୁତ୍ର ଭାବରେ ରାଜଗୃହରେ ପାଳିତ ହୋଇଥିବା ସକାଶୁ ମିଶର ଦେଶର ସବୁ ୟୁନିଭର୍ସିଟିରୁ ପଢିବା ପାଇଁ ବୋଲି ସେ କ୍ୱାଲିଫାଇଡ ଥିଲେ। ଆଉ ସବୁ ବିଦ୍ୟା ତାଙ୍କ ଠାରେ ଥିଲା। ଏମିତି ବିଦ୍ୟାରେ ପରିପୂର୍ଣ୍ଣ ହେଇକି ସେ ଭାବିଲେ, ମୁଁ ବର୍ତ୍ତମାନ ଠିକ ଅଛି। ମୁଁ ଯିବି, ମୋର ଭାଇମାନଙ୍କୁ ଟିକେ ଶୃଙ୍ଖଳିବି। ଏଣୁ ସେ ଆସିଲେ, ଜଣଙ୍କ ପ୍ରତି ଅନ୍ୟାୟ ହେବା ଦେଖି ସେ ତାର ସପକ୍ଷ ହେଲେ, ଆଉ ସେ ମିଶରୀୟକୁ ବଧ କଲେ, ନିଜ ଲୋକ ପ୍ରତି ଅନ୍ୟାୟର ପ୍ରତିକାର କଲେ। ଆଉ ସେ ଭାବିଲେ, ମୋ ହସ୍ତ ଦ୍ୱାରା ଈଶ୍ୱର ଯେ ଭାଇମାନଙ୍କୁ ଉଦ୍ଧାର କରୁଛନ୍ତି। ହୋଇ ହୋ, ମର୍ଡର କରିକି ତୁମକୁ ଈଶ୍ୱର ବ୍ୟବହାର କରୁଛନ୍ତି। କିଏ ଶିଖାଇଥିଲା ଏ ପାଠ? ମୋ ଦ୍ୱାରା ଯେ ଈଶ୍ୱର ଉଦ୍ଧାର କରୁଛନ୍ତି, ଏହା ସେମାନେ ବୁଝିବେ ବୋଲି ସେ ମନେ କଲେ। କିନ୍ତୁ କେହି ବୁଝିଲେ ନାହିଁ, କେହି ବିଶ୍ୱାସ କଲେ ନାହିଁ। ପରଦିନ ପରସ୍ପର ମରାମରି ହେବା ସମୟରେ ସେ ଯାଇ କହିଲେ, କାହିଁକି ତୁମେ ମାନେ ଭାଇ ମାନେ ଏପରି ଅନ୍ୟାୟ କରୁଅଛ? 27ରେ କଣ ହେଲା? ଯେଉଁ ଜଣଙ୍କ ପ୍ରତିବାସୀ ପ୍ରତି ଅନ୍ୟାୟ କରୁଥିଲା, ସେ ତାକୁ ପେଲି ଦେଇ କହିଲା। କାହାକୁ ପେଲି ଦେଲା? ମୋଶାଙ୍କୁ ପେଲି ଦେଇ କହିଲା, କିଏ ତୁମକୁ ଆମ ଉପରେ ଶାସନକର୍ତ୍ତା, ବିଚାରକର୍ତ୍ତା ସ୍ୱରୂପେ ନିଯୁକ୍ତ କଲା? ଦେଖନ୍ତୁ, ୟାଙ୍କ ଭିତରେ କୋଉ ଇଚ୍ଛା ଥିଲା? ମୁଁ ବିଚାରକର୍ତ୍ତା ହେବି, ମୁଁ ଶାସନକର୍ତ୍ତା ହେବି। ତାହାଙ୍କର ଇଚ୍ଛା ଠିକ ଥିଲା, କିନ୍ତୁ ଠିକ ସମୟ ନଥିଲା। ଯଦି ଆପଣ ସମୟର ପୂର୍ବରୁ ପ୍ରଭୁଙ୍କ ସେବାରେ ଡେଇଁ ପଡ଼ିବେ, ଲୋକେ ଆପଣଙ୍କୁ ପେଲିବା ଆରମ୍ଭ କରିବେ, ଲୋକେ ଆପଣଙ୍କୁ ଥଟ୍ଟା କରିବା ଆରମ୍ଭ କରିବେ, ଆପଣଙ୍କର ବଦନାମ ହେଇଯିବ। ଏଣୁକରି ମୁଁ କହିବା ପାଇଁ ଚାହେଁ, ଠିକ ସମୟର ଅପେକ୍ଷା କରନ୍ତୁ। ସେ ସମୟ ପର୍ଯ୍ୟନ୍ତ, ଯେଉଁ ସମୟ ପର୍ଯ୍ୟନ୍ତ ପ୍ରଭୁ ଆପଣଙ୍କୁ ଗଢି ନାହାନ୍ତି, ପ୍ରଭୁ ଆପଣଙ୍କୁ ଆହ୍ୱାନ କରିନାହାନ୍ତି, ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଇଚ୍ଛା ଅଛି, ବହୁତ ଭଲ କଥା, ଇଚ୍ଛା ଅଛି, କିନ୍ତୁ ସମୟର ଅପେକ୍ଷା କରିବେ, ତାହେଲେ ପ୍ରଭୁ ତୁମକୁ ଗୌରବର ସହିତ ବ୍ୟବହାର କରିବେ। 40 ବର୍ଷ ପରେ ପ୍ରଭୁ ମୋଶାଙ୍କୁ ଦର୍ଶନ ଦଉଛନ୍ତି। ତାମାନେ ମୋଶାଙ୍କର ବୟସର 40 ବର୍ଷ ପୂର୍ବେ ତାଙ୍କୁ ଇଚ୍ଛା ହେଇଥିଲା। ଏବେ 40 ବର୍ଷ ପରେ ପ୍ରଭୁ ତାଙ୍କୁ ଆହ୍ୱାନ କରୁଛନ୍ତି। 80 ବର୍ଷ ବୟସରେ ପ୍ରଭୁ ତାଙ୍କୁ ଆହ୍ୱାନ କଲେ ଆଉ କହିଲେ, ହେ ମୋଶା, ହେ ମୋଶା, ଆସ, ଆମେ ତୁମକୁ ମିଶରୀୟ ମାନଙ୍କ ମଧ୍ୟକୁ ପଠାଇବା। ତୁମେ ସେଠାରେ ଆମର ଲୋକମାନଙ୍କୁ ଉଦ୍ଧାର କରି କିଣାଣ ଦେଶକୁ ସେମାନଙ୍କୁ ନେଇକି ଯିବ। ଦେଖନ୍ତୁ, ଯାହା ତାଙ୍କ ଭିତରେ 40 ବର୍ଷ ପୂର୍ବେ ଇଚ୍ଛା ଥିଲା, ପ୍ରଭୁ 40 ବର୍ଷ ପରେ ସେହି କାମ ପାଇଁ ବୋଲି ତାଙ୍କୁ ଆହ୍ୱାନ କରୁଛନ୍ତି ଆଉ ନିଯୁକ୍ତ କରୁଛନ୍ତି, ଶକ୍ତି ଦେଉଛନ୍ତି, ଯଷ୍ଟିରେ ପାୱାର ଦଉଛନ୍ତି, କଥାରେ ପାୱାର ଦଉଛନ୍ତି, ତାଙ୍କ ହସ୍ତକୁ ବଳବାନ କରୁଛନ୍ତି, ତାଙ୍କ ପାଇଁ ବୋଲି ସପୋର୍ଟର, ଟ୍ରାନ୍ସଲେଟର ହାରଣକୁ ଠିଆ କରୁଛନ୍ତି ଆଉ ତାଙ୍କ ସାଙ୍ଗେ ସାଙ୍ଗେ ପ୍ରଭୁ ଠିଆ ହଉଛନ୍ତି। ଏବେ ତାଙ୍କୁ କିଏ ପେଲିକି କହିପାରିବ କି, କିଏ ତୁମକୁ ଆମ ଉପରେ ନିଯୁକ୍ତ କଲା ବୋଲି? ଏବେ କେହି କହିପାରିବ ନାହିଁ। କାହିଁକି? ଏବେ ପ୍ରଭୁ ମୋଶାଙ୍କୁ ଆହ୍ୱାନ କରୁଛନ୍ତି। ଯଦି ଆପଣମାନେ ତାହା ପଢିବା ପାଇଁ ଚାହିଁବେ, ଯାତ୍ରା ପୁସ୍ତକ ରେ ତାହା ସମ୍ବନ୍ଧରେ ଲେଖାଯାଏ, ଯେତେବେଳେ ପ୍ରଭୁ ତାଙ୍କୁ ନିଯୁକ୍ତ କଲେ 3 ଅଧ୍ୟାୟରେ ଉଦ୍ଧାର କରିବା ପାଇଁ। ଏବେ କିଏ ତାଙ୍କୁ ଥଟ୍ଟା କରିବ? ଆରେ, ଦିନ ଥିଲା, ପ୍ରଭୁ ଆହ୍ୱାନ କରିନଥିଲା ବେଳେ ଜଣେ ନିଜ ଜାତି ଭାଇ ପେଲି ଦେଇ କହିଲା, ଧକ୍କା ମାରିକି କହିଥିବ, ତତେ କିଏ ଠିଆ କଲା ମ ପାଳକ ହେବା ପାଇଁ? ତତେ କିଏ ଠିଆ କଲା? ତୁ ବଡ ଦେଖେଇ ହଉଛୁ ବକ୍ତା ହେଇକି। ତତେ କିଏ ପ୍ରଭୁ, ତତେ କିଏ ଠିଆ କଲେ? କୋଉ ପ୍ରଭୁ ତତେ ନିଯୁକ୍ତ କଲା? କିନ୍ତୁ 40 ବର୍ଷ ପରେ ଯେତେବେଳେ ପ୍ରଭୁ ତାକୁ ନିଯୁକ୍ତ ଦେଲେ, ତା ଯଷ୍ଟିରେ ବର୍ତ୍ତମାନ ଶକ୍ତି ଅଛି, ତା ସାଙ୍ଗରେ ପରମେଶ୍ୱର ଅଛନ୍ତି। ଏବେ ମିଶର ଦେଶର ସମ୍ରାଟ ଫାରୋ ମଧ୍ୟ ତାକୁ ଠେଲି ପାରିଲା ନାହିଁ, ସେହେତୁ ପରମେଶ୍ୱର ଏବେ ତାକୁ ଆହ୍ୱାନ କରିଛନ୍ତି। ମୁଁ ଯୁବାମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଯଦି ତୁମକୁ ଆହ୍ୱାନ କରିବେ, ଦୁନିଆର କୌଣସି ଶକ୍ତି ତୁମକୁ କେବେ ହେଲେ ତଳେ ପକାଇ ପାରିବ ନାହିଁ। ପ୍ରଭୁ ତୁମ ସାଙ୍ଗରେ ଠିଆ ହେବେ, ଦୁନିଆକୁ ତୁମ ଦ୍ୱାରା ଏହା ଦେଖାଇ ଦେବେ କି ସଦାପ୍ରଭୁ ତୁମକୁ ଆହ୍ୱାନ କରିଛନ୍ତି। ହେଲେ ଆହ୍ୱାନ ତ ମିଳିବାଟା ଲେଟ୍ ହଉଛି ଆଜ୍ଞା, ଆମେ କିସ୍ କରବୁ ବୋଲୁଛନ୍ତି କେତେ ଲୋକ। ଆହ୍ୱାନ ମିଳିବାଟା ଆଜ୍ଞା ମିଳୁନାହିଁ, ଆମେ କଣ କରିବୁ କହୁଛନ୍ତି। ହାଲେଲୁୟା। ମୁଁ କହିବି, ଆହ୍ୱାନ ନ ମିଳିବା ଯାଏ ଗୋଟେ କାମ କର, ଯେଉଁ କାମ କି ଆହ୍ୱାନ ନ ମିଳିବା ପୂର୍ବରୁ କରାଯାଏ। ଇଚ୍ଛା ଯଦି ଅଛି ସେବା ପାଇଁ, ତାମାନେ ଆହ୍ୱାନ ମିଳିବ। ଅପେକ୍ଷା କର ଟିକେ, ଆହ୍ୱାନ ଆସିବ, ପ୍ରଭୁ କରିବେ ଆହ୍ୱାନ। ଇଚ୍ଛା ଯଦି ଦେଇଛନ୍ତି, ତାମାନେ ତାହା ଗୋଟିଏ ଲକ୍ଷଣ, ତୁମ ପାଇଁ ପ୍ରଭୁଙ୍କର ଆହ୍ୱାନ ରହିଅଛି। କଣ କରିବେ? ଯାହା ଯିହୋଶୂୟ କରୁଥିଲେ, ଯାହା ସାମୁଏଲ କରୁଥିଲେ, ଯାହା ଏଲିସାୟ କରୁଥିଲେ, ଯାହା ଶିଷ୍ୟମାନେ କରୁଥିଲେ। କଣ କରୁଥିଲେ? ଆହ୍ୱାନ ନ ପାଇବା ପର୍ଯ୍ୟନ୍ତ ଯିହୋଶୂୟ। କାହାର ସେବା କଲେ? ଯିହୋଶୂୟ 1:1 ପଢ। ସଦାପ୍ରଭୁଙ୍କର ସେବକ ମୋଶାଙ୍କର ମୃତ୍ୟୁ ଭିତରେ ସଦାପ୍ରଭୁ ନୂନର ପୁତ୍ର ହୋଶେୟ ନାମକ ମୋଶାଙ୍କର ପରିଚାରକଙ୍କୁ କହିଲେ, ଆପଣା ସେବକ ମୋଶା ମରିଅଛନ୍ତି। 2 ପଢ। ଏନିମନ୍ତେ ତୁମ୍ଭେ ଏବେ ଉଠ, ଆମ୍ଭେ ଇସ୍ରାଏଲ ସନ୍ତାନଗଣଙ୍କୁ ଯେଉଁ ଦେଶ ଦେବାକୁ ଉଦ୍ୟତ ହୋଇଛୁ, ସେଠାକୁ ତୁମ୍ଭେ ଓ ଏହି ଲୋକ ସମସ୍ତେ ଯିର୍ଦ୍ଦନ ପାର ହୋଇଯାଅ। 3। ଯେ ଯେ ସ୍ଥାନରେ ତୁମ୍ଭମାନଙ୍କ ସହିତ ପଡ଼ିବ, ସେ ସବୁ ସ୍ଥାନ ସଦାପ୍ରଭୁଙ୍କ ବାକ୍ୟ ଅନୁସାରେ ଆମ୍ଭେ ତୁମ୍ଭମାନଙ୍କୁ ଦେଲୁ। ହାଲେଲୁୟା। ପରମେଶ୍ୱର କହୁଛନ୍ତି 1:1ରେ, ସଦାପ୍ରଭୁଙ୍କ ସେବକ ମୋଶାଙ୍କ ମୃତ୍ୟୁ ଉତ୍ତାରେ ସଦାପ୍ରଭୁ ନୂନର ପୁତ୍ର ଯିହୋଶୂୟ ନାମକ ମୋଶାଙ୍କର ପରିଚାରକ। କାହାର ପରିଚାରକ? ମୋଶାଙ୍କର ପରିଚାରକ। हिंदी में पढ़िए जरा, इंग्लिश में भी पढ़ो। कोई अंग्रेजी भाई बहन है तो अंग्रेजी में जरूर पढ़ना। यहोवा के दास मूसा की मृत्यु के बाद यहोवा ने उसके सेवक यहोशू से, जो नून का पुत्र था, कहा, मेरा दास मूसा मर गया है। मूसा का सेवक। English. Now after the death of Moses, the servant of the Lord, it came to pass that the Lord spake unto Joshua the son of Nun, Moses' minister, saying, Moses my servant is dead. ହଉ, ହେଲା, thank you. ସେଣ୍ଟେନ୍ସକୁ ଟିକେ ସଜେଇକି ପଢ଼ିଲେ ଆହୁରି ଭଲ ଲାଗିଥାନ୍ତା। ମୋଶାଙ୍କର ଦାସ, ମିନିଷ୍ଟର ଅଫ ମୋଜେସ୍। ତାମାନେ ଯିହୋଶୂୟ ଇସ୍ରାଏଲର ନେତା ହେବା ପୂର୍ବରୁ ଯିହୋଶୂୟ ମୋଶାଙ୍କର ସେବକ ଥିଲେ। ଆଜିକାଲି ସମସ୍ତେ ସାଙ୍ଗେ ସାଙ୍ଗେ ଲିଡର ହେବା ପାଇଁ ଚାହାନ୍ତି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଥମେ କୌଣସି ଗୋଟିଏ ଉତ୍ତମ ସେବକର ଅଧୀନରେ ରହି ତାଙ୍କର ସେବକ ହୋଇକି ଶିଖନ୍ତୁ। ଆଜି ସକାଳେ ଆପଣ ଶୁଣୁଥିଲେ ପରା, ପ୍ରଭୁଙ୍କ ଦାସ କହୁଥିଲେ, ତାଙ୍କର କିଶୋର ବ୍ରଦର କହୁଥିଲେ, ତାଙ୍କୁ ତାଙ୍କ ପାଷ୍ଟର ପଠେଇଦେଲେ ବିନା ପଇସାରେ। ଏଇଟା ବାଇବଲ କଲେଜ ବାଲା ଶିଖେଇବେ କି? ଗୋଟିଏ ଲିଡରର ଅଧୀନରେ ଯଦି ଆପଣ ରହିବେ, ସେ ଏମିତି ଭାବରେ ଆପଣଙ୍କୁ ଗଢିବେ, ସେ ଏମିତି ଭାବରେ ଆପଣଙ୍କୁ ଶିଖାଇବେ, କିନ୍ତୁ ଆପଣଙ୍କୁ ଦାସ ହେଇକି ରହିବାକୁ ପଡିବ। ଆଜିକାଲି ପାଷ୍ଟର ମାନଙ୍କର ଦାସ କେହି ହେବାକୁ ଚାହାନ୍ତି ନାହିଁ। ପାଷ୍ଟର ମାନଙ୍କ ଉପରେ ପାଷ୍ଟର ହେବାକୁ ଚାହାନ୍ତି। ଆମେ ପଇସା ଦଉଛୁ, ଆମେ ଦାନ ଦେଲେ ଏମାନେ ବଞ୍ଚୁଛନ୍ତି, ଆମେ ପୁଣି ତାଙ୍କର ଦାସ ହେବୁ। ଯଦି ତୁମେ ପ୍ରକୃତରେ ଗୋଟିଏ ସେବକ ହେବାକୁ ଚାହୁଁଛ, ବାଇବଲ କଲେଜ ଯିବା ପାଇଁ ମୁଁ ମନା କରୁନାହିଁ। ପ୍ରଭୁ ଯଦି ଜଣାଇବେ ତେବେ ଯାଅ, ନ ଜଣାଉ ନାହାନ୍ତି ତାହେଲେ ଗୋଟିଏ ଉତ୍ତମ ପାଳକର ଅଧୀନରେ ତାଙ୍କର ଦାସ ହେଇକି ରୁହ, ତାଙ୍କର ଅଧୀନରେ ରୁହ। ଯିହୋଶୂୟ 40 ବର୍ଷ କାଳ ମୋଶାଙ୍କ ପାଖରେ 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 ରହିକି ତାଙ୍କର ଦାସ ହେଇକି ଥିଲେ। ମୋଶା ଯାହା କହୁଥିଲେ, ତାହା ଯିହୋଶୂୟ କରୁଥିଲେ। ଆହ୍ୱାନ ପାଇନାହାନ୍ତି, କିନ୍ତୁ ମୋଶାଙ୍କ ସାଙ୍ଗରେ ସାଙ୍ଗରେ ରହିକି ସବୁ କାମରେ ମୋଶାଙ୍କୁ ହେଲ୍ପ କରୁଛନ୍ତି, ସବୁ କାମରେ ମୋଶାଙ୍କୁ ସେ ସାହାଯ୍ୟ କରୁଛନ୍ତି। ଗୋଟିଏ ବହୁତ ବଡ଼ କଷ୍ଟ କାମ, ଯେତେବେଳେ ମୋଶା ସିନୟ ପର୍ବତକୁ ଚଢ଼ିଗଲେ, 40 ଦିନ ରାତି ସିନୟ ପର୍ବତରେ ଥିଲେ, ଯିହୋଶୂୟ କୋଉଠି ଥିଲେ କହିବେ? ଯିହୋଶୂୟ ପର୍ବତ ତଳେ ଜଗିଛନ୍ତି 40 ଦିନ ଯାଏ। କାହାର କାମ ବେଶୀ କଷ୍ଟ? ଯିହୋଶୂୟଙ୍କର କାମ ବେଶୀ କଷ୍ଟ। କାହିଁକି? ମୋଶା ସିନୟ ପର୍ବତରେ ପ୍ରଭୁଙ୍କ ସାଙ୍ଗରେ ବସିଗଲେ, ପର୍ବତରେ ରହିଲେ, ପ୍ରଭୁଙ୍କ ସହିତ କଥାବାର୍ତ୍ତା ହଉଛନ୍ତି, କିନ୍ତୁ ଯିହୋଶୂୟ ତଳେ ଜଗିଛନ୍ତି। ଛାଡ଼ିକି ଯାଇପାରିବେ ନାହିଁ ଖାଇବା ପାଇଁ, ଛାଡ଼ିକି ଯାଇପାରିବେ ନାହିଁ ଶୋଇବା ପାଇଁ, ସେ ତଳେ ଜଗିଛନ୍ତି। ଯଦି ଆପଣ ଶୁଣିବା ପାଇଁ ଚାହିଁବେ, ଯାତ୍ରା ପୁସ୍ତକ ବାହାର କରନ୍ତୁ, ତାହାର 19 ଅଧ୍ୟାୟରେ ଏଇ କଥା ସ୍ପଷ୍ଟ ଭାବରେ କୁହାଗଲା। 19 ଅଧ୍ୟାୟର 16ରୁ ପଢନ୍ତୁ। ଅନନ୍ତର। ଛାଉଣିସ୍ଥିତ ସମସ୍ତ ଲୋକ କମ୍ପାନ୍ୱିତ ହେବେ ଓ ପରମେଶ୍ୱରଙ୍କ ସହିତ ସାକ୍ଷାତ କରିବାକୁ ପର୍ବତର ତଳେ ଥିଲା। ସେମାନେ ସୀନୟ ପର୍ବତ ଉପକୂଳରେ ଥିଲା, କାରଣ ସଦାପ୍ରଭୁ ଅବତରଣ କଲେ। ତହିଁରେ ଥିଲା। ପର୍ବତ ଦୁଇ ସପ୍ତାହ ପ୍ରମୁଖ ହୁଅନ୍ତି। ମୋଶା ପରମେଶ୍ୱର ଏପର୍ବ ଦ୍ୱାରା ସୀନୟ ପର୍ବତ ଉପରେ, ଅର୍ଥାତ୍ ପର୍ବତର ଶୃଙ୍ଗରେ ଅବତରଣ କଲା। ମୋଶା ପର୍ବତର ଶୃଙ୍ଗରେ ମୋଶା ଆରୋନ ହଉ, ବସ୍, ଶୁଭା ଯାଉନାହିଁ। ଏବ୍ରୀ ଦ୍ୱିତୀୟ ବିବରଣ 4 ଅଧ୍ୟାୟ, ତହିଁର 10, 11, 12ରେ ମଧ୍ୟ ସେଇ କଥା ଲେଖା ଅଛି, ସେମାନେ ପର୍ବତ ତଳେ ଠିଆ ହେଇଥିଲେ। ଆହୁରି ଯାତ୍ରା ପୁସ୍ତକରେ ମଧ୍ୟ ଲେଖା ଅଛି, କିନ୍ତୁ ସେଠାରେ ମୁଁ ଆପଣଙ୍କୁ ସମୟ ବଢ଼ାଇବା ପାଇଁ ଚାହେଁ ନାହିଁ। ମାନେ ଯିହୋଶୂୟ ମୋଶାଙ୍କର ଆସିଷ୍ଟାଣ୍ଟ ଭାବରେ 40 ବର୍ଷ ଗୋଟିଏ ସେବକ ଭାବରେ ଥିଲେ। ପରମେଶ୍ୱରଙ୍କ ରେକର୍ଡରେ କଣ ବୋଲି ଅଛି? ରେକର୍ଡରେ ଅଛି ମୋଶାଙ୍କର ସର୍ଭେଣ୍ଟ, ମୋଶାଙ୍କର ମିନିଷ୍ଟର, ମୋଶାଙ୍କର ଆସିଷ୍ଟାଣ୍ଟ ଯିହୋଶୂୟ। ସେ ମୋଶାଙ୍କ କାମରେ ବିଶ୍ୱସ୍ତ ଭାବରେ କାମ କରୁଥିବାରୁ ପରମେଶ୍ୱର ମୋଶାଙ୍କ ଉଚ୍ଚାରେ ଯିହୋଶୂୟଙ୍କୁ ଆହ୍ୱାନ କଲେ। ଯଦି ସେ ବିଶ୍ୱସ୍ତ ହୋଇନଥାନ୍ତେ, ମୋଶାଙ୍କ କାମ କରିବାରେ, ମୋଶାଙ୍କ ଆସିଷ୍ଟାଣ୍ଟ ଭାବରେ ମୋଶାଙ୍କୁ ସାହାଯ୍ୟ କରିବାରେ ପରମେଶ୍ୱର ଆଉ କାହାରିକୁ ଆହ୍ୱାନ କରିଥାନ୍ତେ। ପରମେଶ୍ୱର ଯଦି ଆପଣମାନଙ୍କୁ ଗୋଟିଏ ସେବକ ଦେଇଛନ୍ତି, ତାଙ୍କର ଛୋଟ ଛୋଟ କାମରେ ଯଦି ଆପଣମାନେ ବିଶ୍ୱସ୍ତ ଭାବରେ ସାହାଯ୍ୟ କରୁଥିବେ, ମନେ ରଖନ୍ତୁ, ଦିନ ଆସିବ ପ୍ରଭୁ ଆପଣଙ୍କର ବିଶ୍ୱସ୍ତତାକୁ ଗଣିବେ ଆଉ ସେ ଆପଣଙ୍କୁ ସେବା କାର୍ଯ୍ୟରେ ଆପଏଣ୍ଟମେଣ୍ଟ ଦେବେ। ଯଦି ଯିହୋଶୂୟ କହିଥାନ୍ତା, "ମତେ ଭାବବାଦୀ ବନେଇ ଦିଅ ଆଜ୍ଞା, ମତେ ଟିକେ ଲିଡର ବନେଇ ଦିଅ ଆଜ୍ଞା, ମୁଁ ଆପଣଙ୍କର ଲୁଗା ଧରିକି ବୁଲୁଛି, ଆପଣଙ୍କର ପଛରେ ପଛରେ ବୁଲୁଛି, ଆପଣଙ୍କ ସବୁ ଛୋଟ ଛୋଟ କାମରେ ସାହାଯ୍ୟ କରୁଛି।" ଯିହୋଶୂୟ କେବେ ମାଗି ନାହାନ୍ତି। ଯିହୋଶୂୟ ନିସ୍ୱାର୍ଥ ଭାବରେ ମୋଶାଙ୍କ ସାଙ୍ଗରେ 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 ରହିଲେ 40 ବର୍ଷ ଯାଏ, ମୋଶା ମରିବା ପର୍ଯ୍ୟନ୍ତ। ମୋଶା ମରିଗଲା ପରେ ଯିହୋଶୂୟଙ୍କୁ ଭାଲେଣି ପଡ଼ିଲା। ସେତେବେଳେ ପ୍ରଭୁ କହିଲେ, "ଯିହୋଶୂୟ, ଉଠ, ତୁମେ ଯେଉଁ ସ୍ଥାନକୁ ଯିବ, ତୁମେ ଯେଉଁ ଜାଗାରେ ପାଦ ପକେଇବ, ସେ ଜାଗା ଆମେ ତୁମକୁ ଦେବା। ଉଠ, ତୁମେ ବଳବାନ ହୁଅ, ଆମେ ତୁମର ସହବର୍ତ୍ତୀ ହେବା। ତୁମେ ଯେଉଁ ଆଡ଼େ ଯିବ, ତୁମେ କୁଶଳତା ପ୍ରାପ୍ତ ହେବ। ଉଠ, ତୁମେ ବର୍ତ୍ତମାନ ବଳବାନ ହୁଅ, ତୁମେ ବର୍ତ୍ତମାନ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ।" ଏବେ ମୋଶାଙ୍କ ମୃତ୍ୟୁ ଉତ୍ତାରେ ପରମେଶ୍ୱର ଯିହୋଶୂୟକୁ ଆହ୍ୱାନ କରୁଛନ୍ତି। ହାଲେଲୁୟା। ଯିହୋଶୂୟ ବି କମ କାମ କରିନାହାନ୍ତି। ମୋଶା ଯଦି ସୁଫ ସମୁଦ୍ର ଦୁଇ ଭାଗ କଲେ, ଯିହୋଶୂୟ ଜର୍ଦ୍ଦନ ନଦୀ ଦୁଇ ଭାଗ କଲେ। ମୋଶା ଯଦି ଫାରୋଙ୍କ ଦେଶରେ ଉତ୍ପାତ ଘଟାଇଲେ, ଯିହୋଶୂୟ ଯିରୀହୋ ନଗରର ଭୂମିକାନ୍ତ ସବୁ ନଷ୍ଟ କଲେ। ମୋଶା ଯଦି ଲୋକମାନଙ୍କୁ ପଥ ମଧ୍ୟରେ ସୁରକ୍ଷିତ ଭାବରେ ଆଣିଲେ, ଯିହୋଶୂୟ ସେମାନଙ୍କୁ ସୁରକ୍ଷିତ ଭାବରେ କିଣାଣ ପହଞ୍ଚାଇଲେ। ତେଣୁ କେବେ ଭାବନ୍ତୁ ନାହିଁ, ଯଦି ଆପଣମାନେ ନିଜର ପାଳକଙ୍କର ଆସିଷ୍ଟାଣ୍ଟ ହେଇକି ଟିକେ ସାହାଯ୍ୟ କରିଦେବେ, ତେବେ କେବେ ଭାବନ୍ତୁ ନାହିଁ କି ଆପଣମାନେ ଛୋଟ କାମ କରୁଛନ୍ତି। ସେଇ କାମରେ କେତେ ଆପଣମାନେ ଭଲ ଭାବରେ କରୁଛନ୍ତି, ପ୍ରଭୁ ତାହାକୁ ଏକାଉଣ୍ଟରେ ଯୋଡ଼ିବେ, କାଉଣ୍ଟ କରିବେ। କାହିଁକି ସେ ଅଳ୍ପରେ ବିଶ୍ୱସ୍ତ, ତାକୁ ସେ ଅଧିକରେ ନିଯୁକ୍ତ କରନ୍ତି। ଆମମାନଙ୍କର ଟ୍ରେନିଂ ବେଳକୁ ଆମେ ତ ବାଇବଲ କଲେଜ ଯାଇପାରିନାହୁଁ। ମୁଁ ହେଲି ଆଉ କିଶୋର ଆଜ୍ଞା ହେଲେ, ଏପରି ଆହୁରି ଆମର କିଛି କିଛି ଭାଇମାନେ ତ ଆମମାନେ ଏମିତି ହିଁ ସୁଯୋଗ ପାଇଲୁ ପ୍ରଭୁଙ୍କ ଦାସମାନଙ୍କର ତଳେ ତାଙ୍କର ଦାସ ହେଇକି ରହିବା ପାଇଁ। ତ ଆମର ପ୍ରଭୁଙ୍କ ଦାସମାନେ ଭାରି ଭୟଙ୍କର, ଭୟଙ୍କର ବୋଲେ ଅତି ଭୟଙ୍କର, ଡେଞ୍ଜର। ଲୁଗା ଧୋଇବାକୁ ଦେବେ, ସେଇଟା ବି ଭୁଲରେ ଧୋଇଲେ ଗାଳି। ରୁମ୍ ସଫା କରିବାକୁ ଦେବେ, ଠିକରେ ସଫା ନ କଲେ ପୁଣି ଗାଳି। ଯାହା ବି କାମ କରିବାକୁ ଦେବେ, ଠିକରେ କରିବାର ଅଛି। କାହିଁକି ଆମେ କାହାର? ଆମକୁ ଶିକ୍ଷା ମିଳିଛି, ତୁମେ ଏବେ ଯିହୋଶୂୟ ମୋଶାଙ୍କର ଦାସ ହୁଅ, ମୋଶାଙ୍କର ଦାସ ହୁଅ। ଆମେ କଣ ଭାବୁଥିଲୁ, ରାତାରାତି ପ୍ରଭୁ ଆମକୁ ଆହ୍ୱାନ କରିବେ, ଆମକୁ ବାଡି ଗୋଟେ ଧରେଇ ଦେବେ, ଆମେ ମିରାକେଲ କରି କରି କାମ କରିବୁ। କିନ୍ତୁ ପ୍ରଭୁ କେବେ ସେମିତି ଭାବରେ କାମ କରିନାହାନ୍ତି। ସେ ତାଙ୍କ ଲୋକମାନଙ୍କୁ ବ୍ୟବହାର କରିବା ଆଗରୁ ଜଣଙ୍କ ପାଖରେ ରଖିକି ତାକୁ ଭଲ କରି ଗଢ଼ନ୍ତି। ଆମର ପାଷ୍ଟର ମାନେ ଆମକୁ ଯାହା ଯାହା କାମ କରିବାକୁ କହୁଥିଲେ, ସେ କାମ ଗୁଡ଼ାକରେ ଆମେ ବେଳେବେଳେ କେହି କେହି ବିରକ୍ତ ହେଉଥିଲୁ। ଆମେ ବେଳେବେଳେ କେହି କେହି ବହୁତ ନିରାଶ ହେଉଥିଲୁ, କାହିଁକି ଏମାନେ ଆମକୁ ଏତେ କାମ କରାଉଛନ୍ତି? କହିବି କାହିଁକି? ସେଗୁଡାକ ପରମେଶ୍ୱର ଦେଖୁଥିଲେ କି ଏମାନେ ଯଦି ମୋର ଅଭିଷିକ୍ତ ଦାସମାନଙ୍କର କାମ ଯଦି ଠିକରେ କରିପାରିବେ ନାହିଁ, ଏମାନେ ମୋହର ସେବା ମଧ୍ୟ କରିପାରିବେ ନାହିଁ। ତେଣୁ କରି ଆମକୁ ସେତେବେଳେ ବୁଝା ପଡ଼ିଗଲା, ଯଦି ଆମେ ଯିହୋଶୂୟ ଭାବରେ ମୋଶାଙ୍କୁ ଯଦି ଆମେ ବିଶ୍ୱସ୍ତ ଭାବରେ ସନ୍ତୁଷ୍ଟ କରିପାରିବା ନାହିଁ, ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରିହେବ ନାହିଁ। ମୋଶାଙ୍କ ସେବକ ପ୍ରଥମେ ହେବାକୁ ପଡ଼ିବ। ଆଉ ଯେତେବେଳେ ମୋଶା ଚାଲିଗଲେ, ସେତେବେଳେ ପରମେଶ୍ୱର ଯିହୋଶୂୟଙ୍କୁ ଆହ୍ୱାନ କଲେ ଆଉ ଯିହୋଶୂୟଙ୍କୁ ଠିଆ କଲେ। ଆଉ ଯିହୋଶୂୟ ଯେତେବେଳେ ଠିଆ ହେଇଛନ୍ତି, ଯଦି ଆପଣ ପଢିବେ, ଯିହୋଶୂୟଙ୍କୁ ପ୍ରଭୁ କହୁଛନ୍ତି, ଆମ୍ଭର ସେବକ ଯିହୋଶୂୟ। ହାଲେଲୁୟା। ପଢନ୍ତୁ ଯିହୋଶୂୟ ପୁସ୍ତକ ତହିଁର 24 ଅଧ୍ୟାୟ। 29 ପଦ ପଢ। ଘଟଣା ସଦାପ୍ରଭୁଙ୍କ ସେବକ। ଶୁଭୁ ନାହିଁ, ଶୁଭୁ ନାହିଁ। ସାରଣଦୀପ, ପଢ। ଏ ସକଳ ଘଟଣା ଉତ୍ତାରେ ସଦାପ୍ରଭୁଙ୍କ ସେବକ ନୂନର ପୁତ୍ର ଯିହୋଶୂୟ 110 ବର୍ଷ ବୟସ୍କ ହୋଇ ମଲେ। ଏବେ କାହାର ସେବକ ବୋଲି ଲେଖାଗଲା ଏଠାରେ? ସଦା ପ୍ରଭୁଙ୍କ ସେବକ। ଆଉ ଯିହୋଶୂୟ 1:1ରେ କାହାର ସେବକ ବୋଲି ଲେଖାଗଲା? ଉତ୍ତର ଦିଅନ୍ତୁ। ମୋଶାଙ୍କର। ଆଚ୍ଛା, ଯିହୋଶୂୟର ଶେଷ ଅଧ୍ୟାୟରେ କାହାର ସେବକ ବୋଲି ଲେଖାଗଲା? ୱାଓ! ତା ମାନେ ଆରମ୍ଭରେ ଜଣେ ନିଜର ପାଷ୍ଟରଙ୍କର ସେବକ ହୁଅ, ନିଜର ଲିଡରର ସେବକ ହୁଅ, ତାପରେ ଆପଣମାନେ ସଦା ପ୍ରଭୁଙ୍କର ସେବାରେ ପ୍ରଭୁ ନିଯୁକ୍ତ କରିବେ। ଯଦି ତୁମେ ନିଜର ଲିଡର ମାନଙ୍କ ସେବାରେ ବିଶ୍ୱସ୍ତ ହେବ ନାହିଁ, ପ୍ରଭୁ ତୁମକୁ ସ୍ୱର୍ଗର କାମ ଦେବେ ନାହିଁ। ଏଇ କଥା ଲୋକମାନଙ୍କୁ ଭଲ ଲାଗିବ ନାହିଁ, କିନ୍ତୁ ଏହା ହିଁ ସତ୍ୟ। ପ୍ରଭୁଙ୍କ ଦାସ ରାଜୀବ ଆଜ୍ଞା ଦିନେ କହୁଥିଲେ, ଆଉ ସେ ଗୋଟିଏ ପାଳକଙ୍କୁ ଯାଇକି ପଚାରିଲେ, ଆଜ୍ଞା, ମୁଁ କୋଉ ବାଇବଲ କଲେଜ ଗଲେ ଭଲରେ ଟ୍ରେନିଂ ନେବି? ସେତେବେଳେ ପ୍ରଭୁଙ୍କ ଦାସ କହିଲେ, ଶୁଣେ ବାବୁ, ତୁ ଯଦି ଟ୍ରେନିଂ ନେବାକୁ ଯାଉଛୁ, ଯେକୌଣସି ବାଇବଲ କଲେଜକୁ ଚାଲି ଯାଇପାରୁ। କିନ୍ତୁ ଯଦି ଗୋଟିଏ ଭଲ ସେବକ ହେବା ପାଇଁ ଚାହୁଁଅଛୁ, ଗୋଟିଏ ସେବକର ଅଧୀନରେ ରହିକି ତାଲିମ ନେ। ହାଲେଲୁୟା। ଏ କାମ ସହଜ ନାହିଁ ଆଜ୍ଞା। କାହିଁକି ଆମେ ରହିକି ଦେଖିଛୁ 4-5 ବର୍ଷ, ଆଉ ମୋ ପରି ଆଉ ସେବକ ଅଧୀନରେ ରହିବାଟା ଟିକେ ଆହୁରି କଷ୍ଟ। କାହିଁକି ଆମେ ଯେମିତି ଭାବରେ ପ୍ରଭୁଙ୍କ ଦାସମାନଙ୍କ ଅଧୀନରେ ରହିଛୁ, ଆମକୁ ସେମାନେ ଗଢ଼ିଲେ। ନହେଲେ ମୋ ପରି ଗୋଟିଏ ପୋଡ଼ା ଖୁଣ୍ଟ କେବେ ହେଲେ ମଣିଷ ହେଇପାରିନଥାନ୍ତା। କାହିଁକି କେବଳ ବାଇବଲ ଟ୍ରେନିଂ କଲେ ଆମେ ସେବକ ହେଇପାରିବା ନାହିଁ। ଆମ ଜୀବନକୁ ସୁଧାରିବାକୁ ପଡ଼ିବ, ଆମ ଜୀବନକୁ ସଜାଡ଼ିବାକୁ ପଡ଼ିବ, ଆଜ୍ଞାବହତା ଶିଖିବାକୁ ପଡ଼ିବ। ଛୋଟ ଛୋଟ କାମରେ ଯଦି ପ୍ରଭୁଙ୍କ ସେବକମାନଙ୍କୁ ଆପଣ ଯଦି ସନ୍ତୁଷ୍ଟ କରିପାରିଲେ, ପ୍ରଭୁ ତାହା ଆଶୀର୍ବାଦରେ ଆପଣଙ୍କ ପାଇଁ ବୋଲି ଯୋଗ କରିବେ। ପ୍ରଭୁଙ୍କ ମହାନାମର ଗୌରବ ହଉ। ଠିକ ସେହିପରି ସାମୁଏଲ ପ୍ରଥମରେ ସେ ଭାବବାଦୀ ହେଇନାହାନ୍ତି। ସେ ଏଲି ଯାଜକଙ୍କର ପରିଚର୍ଯା କଲେ। ପ୍ରଥମ ସାମୁଏଲ ଯଦି ଆପଣମାନେ ଖୋଲିବେ, ତେବେ ସେଠାରେ ଲେଖା ଅଛି କି ସାମୁଏଲ ପ୍ରଥମେ ଏଲି ଯାଜକଙ୍କର ସାଙ୍ଗରେ ରହିଲେ। ଆଉ ଏଲି ଯାଜକ ଏତେ ଭଲ ଲୋକ ନଥିଲେ, ତଥାପି ପ୍ରଭୁ ସାମୁଏଲକୁ ଏଲି ଯାଜକଙ୍କ ସାଙ୍ଗରେ ରଖିଲେ। ଆଉ ଏଲି ଯାଜକଙ୍କର ସମାପ୍ତି ହୁଅନ୍ତେ ସଦାପ୍ରଭୁ ସାମୁଏଲକୁ ଠିଆ କରାଇବାକୁ ଲାଗିଲେ। ତେଣୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ତାର 1, 2, 3 ଅଧ୍ୟାୟ ପଢିବା ଦରକାର ନାହିଁ। ପ୍ରଥମେ ସାମୁଏଲ ଦେଶରେ ଭାବବାଦୀ ଭାବରେ ଠିଆ ହେଇନାହାନ୍ତି। ସେ ପ୍ରଥମେ ଏଲିଙ୍କ ସହିତ ରହିକି ତାଙ୍କର ଆସିଷ୍ଟାଣ୍ଟ ଭାବରେ ସେ କାମ କରୁଛନ୍ତି। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯଦି ଆପଣମାନେ ପ୍ରଭୁଙ୍କର ଗୋଟିଏ ପ୍ରକୃତ ସେବକ ହେବା ପାଇଁ ଚାହାନ୍ତି, ଆପଣ ନିଜ ଲିଡରର ଅଧୀନରେ ରହିବା ସମ୍ପୂର୍ଣ୍ଣ ଭାବରେ ଶିଖିବାକୁ ପଡ଼ିବ, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଉପକାରକ ହେବ। ଏବେ ଠିକ ସେହିପରି ଏଲିସାଏ ମଧ୍ୟ ଏଲିୟଙ୍କ ସାଙ୍ଗରେ ରହିଲେ। ଦ୍ୱିତୀୟ ରାଜାବଳୀ ବାହାର କରନ୍ତୁ। ହାଲେଲୁୟା। ତାର 2 ଅଧ୍ୟାୟ ଟିକେ ପଢନ୍ତୁ। ଏଥିଉତ୍ତାରେ ସଦାପ୍ରଭୁ ଏଲିୟଙ୍କୁ ଘୂର୍ଣ୍ଣିବାୟୁରେ ସ୍ୱର୍ଗକୁ ଘେନିଯିବା ପାଇଁ ଉଦ୍ୟତ ହୁଅନ୍ତେ, ଏଲିୟ ଇଲୀଶାୟଙ୍କ ସହିତ ଗିଲଗିଲରୁ ଗଲେ। ପୁଣି ଏଲିୟ ଇଲୀଶାୟଙ୍କୁ କହିଲେ, ମୁଁ ବିନୟ କରୁଅଛି, ତୁମ୍ଭେ ଏଠାରେ ଥାଅ, କାରଣ ସଦାପ୍ରଭୁ ମୋତେ ବୈଥେଲ ପର୍ଯ୍ୟନ୍ତ ପଠାଇ ଅଛନ୍ତି। ତହିଁରେ ଇଲୀଶାୟ କହିଲେ, ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ ଓ ଆପଣଙ୍କ ପ୍ରାଣ ଜୀବିତ ଥିବା ପ୍ରମାଣେ ମୁଁ ଆପଣଙ୍କୁ ଛାଡ଼ିବି ନାହିଁ। ବାସ୍ ବାସ୍, ସେଇ ଅଧ୍ୟାୟରେ ଆମେ ଦେଖୁ ସେ କିପରି ନିଜର ଗୁରୁର ପଛରେ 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 ବୁଲୁଛନ୍ତି। ସେ ଏଲିୟଙ୍କର ପଶ୍ଚାତବର୍ତ୍ତୀ ହଉଛନ୍ତି। ତାର ଯଦି 3 ଅଧ୍ୟାୟର 11 ପଦ ଟିକେ ପଢନ୍ତୁ, ସେ ଏଲିୟଙ୍କର କଣ କଣ କାମ କରିଦଉଥିଲେ। ମାତ୍ର ଯିହୋଶାଫଟ କହିଲେ, ଆମ୍ଭେମାନେ ଯାହାଙ୍କ ଦ୍ୱାରା ସଦାପ୍ରଭୁଙ୍କୁ ପଚାରି ପାରୁ, ସଦାପ୍ରଭୁଙ୍କର ଏପରି କୌଣସି ଭବିଷ୍ୟଦ୍‌ବକ୍ତା କଣ ଏଠାରେ ନାହାନ୍ତି? ଏଥିରେ ଇସ୍ରାଏଲ ରାଜାଙ୍କର ଦାସମାନଙ୍କ ମଧ୍ୟରୁ ଜଣେ ଉତ୍ତର ଦେଇ କହିଲା, ଶାଫଟର ପୁତ୍ର ଇଲୀଶାୟ, ଯେ ଏଲିୟଙ୍କ ହସ୍ତରେ ଜଳ ଢାଳୁଥିଲେ, ସେ ଏଠାରେ ଅଛନ୍ତି। ହାଲେଲୁୟା। ଏଠାରେ ଜଣେ କହିଲା, କେହି ଜଣେ ଅଛନ୍ତି କି ଦେଶରେ ଭାବବାଦୀ? ବୋଲୁ ବୋଲୁ ଜଣେ ଲୋକ କହିଲା, ଆଜ୍ଞା ଜଣେ ଅଛନ୍ତି ଆଜ୍ଞା। କଣ ବୋଲି ତାର ଇଣ୍ଟ୍ରୋଡ୍ୟୁସ କରାଉଛି? Most Reverend, Right Reverend, Bishop, Director, ଅମୁକ ଅମୁକ, ଫଲାନା ଫଲାନା। No, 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 no. କଣ ବୋଲି ପରିଚୟ ଦଉଛି? ଆଜ୍ଞା ଜଣେ ଏଠାରେ ଅଛନ୍ତି, ଆମେ ତାହାଙ୍କୁ ଯାଇକି ପଚାରି ପାରିବା। କଣ ପଚାରି ପାରିବା କି କଣ ବର୍ତ୍ତମାନ ଆମେ କରିବା ଉଚିତ? ତାର ପରିଚୟ କଣ ଦଉଛନ୍ତି? ସାଫଟର ପୁତ୍ର ଇଲିସାୟ, ସେ ଏଲିୟଙ୍କ ହସ୍ତରେ ଜଳ ଢାଳୁଥିଲେ। ଲୋକମାନେ ଏଲିସାଇଙ୍କୁ କଣ ବୋଲି ଚିହ୍ନିଛନ୍ତି? ଏଲିୟଙ୍କ ହାତରେ ପାଣି ଢାଳିବା ଲୋକ। ଆଚ୍ଛା ମତେ କୁହନ୍ତୁ ଯୁବା ଯୁବତୀ ମାନେ, କେତେବେଳେ ଜଣେ ଲୋକ ଆଉ ଜଣଙ୍କର ହାତରେ ପାଣି ଢାଳେ? ଆମେ ତ ଆପଣମାନଙ୍କ ଘରକୁ ଆସିଥାଉଛୁ, ଆପଣମାନେ କେତେବେଳେ ଆମ ହାତରେ ପାଣି ଢାଳନ୍ତି? ଯେତେବେଳେ ଖାଇବା ପାଇଁ ନିମନ୍ତ୍ରଣ କରିଥିବେ, ଆଣିକରି ପାଣି ଆଣିବେ, ଗୋଟେ ବଡ଼ ଗିନା ବି ଆଣିବେ, ଏତେ ସମ୍ମାନର ସହିତ ଢାଳରେ ବା କୌଣସି ଗୋଟେ ପାତ୍ରରେ ପାଣି ଆଣିବେ, ତଳେ ଗୋଟେ ବେସିନ ରଖିଦେବେ, ଆଜ୍ଞା ହାତ ଧୁଅନ୍ତୁ, ତାପରେ ଗୋଟେ ଟାୱେଲ ଆଣିଦେବେ। କେତେ ଘରେ ତ ଏତେ ବଢ଼ିଆ ସମ୍ମାନ ସେବା କରନ୍ତି ଯେ ସବୁ ନୂଆ ନୂଆ ରଖିଥାନ୍ତି। ତେବେ ଏଲିୟ ବୁଢ଼ା ଯେଉଁ ଜାଗାକୁ ଯାଉଥିଲେ, ଏଲିସାଏ ତାଙ୍କ ସାଙ୍ଗରେ ସାଙ୍ଗରେ ଯାଉଥିଲା। ଆଉ ସେ କଣ କରୁଥିଲା? ତାଙ୍କ ହାତରେ ପାଣି ଢାଳିଲା ବେଳକୁ ଲୋକେମାନେ ଦେଖୁଛନ୍ତି। ଆଚ୍ଛା ମତେ କୁହନ୍ତୁ, ଆଜିକାଲି ଜଣେ ପିଲା ମନେକର MA ପଢ଼ିଛି, ମନେକର MBBS ପଢ଼ିଛି, ସେ ଯାଇକରି ଅପାଠୁଆ ପାଷ୍ଟରଙ୍କର ଘରେ ଯାଇକରି ତାଙ୍କୁ ଟିକେ ହାତରେ ପାଣି ପକେଇବାର କାମ କରିବାକୁ ଚାହିଁବ କି ଆଜ୍ଞା? ଏତେ ସହଜ ନାହିଁ। ମୁଁ ଯିବି ବଡ଼ ବାଇବଲ କଲେଜରେ ଯିବି, ଡିଗ୍ରୀ ଆଣିବି, ଆହୁରି ବଡ଼ ଗୋଟିଏ ବକ୍ତା ହେଇକି ମୁଁ ବୁଲି ବୁଲି ପ୍ରଚାର କରିବି ନାହିଁ ଯେ ପାଷ୍ଟର ମାନଙ୍କ ଯାଇକି ସେବା କରିବି। ଏଲିସାଏ ସାଧାରଣ ଲୋକ ନଥିଲେ, ଗୋଟିଏ ଧନୀ ଲୋକ ଥିଲେ। 12 ହଳ ବଳଦକୁ ଏକା ସାଙ୍ଗରେ ବିଲରେ ଲଙ୍ଗଳ ବୁଲେଇବା ପାଇଁ ବୋଲି ବ୍ୟବହାର କରିବା ଗୋଟିଏ ଧନୀ ଲୋକ ଥିଲେ। କିନ୍ତୁ ଯେତେବେଳେ ସେ ଏଲିୟଙ୍କ ଦ୍ୱାରା ଆହ୍ୱାନ ପ୍ରାପ୍ତ ହେଲେ, ଏଲିୟଙ୍କ ପଛରେ ପଛରେ ବୁଲିଲେ ଆଉ ସେ ଏଲିୟଙ୍କର ସେବା କଲେ। ଖାଲି ଏଠାରେ ଗୋଟିଏ କଥା ଲେଖାଗଲା। ଆଚ୍ଛା ମତେ କୁହ, ସବୁଦିନ ଖାଲି ହାତରେ ପାଣି ଢାଳୁଥିବେ ନା ଅନ୍ୟାନ୍ୟ କାମରେ ମଧ୍ୟ ଏଲିୟଙ୍କୁ ସାହାଯ୍ୟ କରିଥିବେ? ଅନ୍ୟାନ୍ୟ କାମରେ ବି ସାହାଯ୍ୟ କରିଥିବେ। ମନେ କରନ୍ତୁ, ଏଲିୟଙ୍କୁ କେତେବେଳେ ଦରକାର ପଡ଼ିଥିବ କି ବାବୁ, ମୋର ଲୁଗା ଟିକେ ଧୋଇବାର ଅଛି, ତ ଏଲିସା ତା ଧୌତ କରିଦେଇଥିବେ। ମନେକର ଏଲିୟଙ୍କୁ ଦରକାର ପଡ଼ିଥିବ, ମୋତେ ଆଜି ଟିକେ ଦେହରେ କଷ୍ଟ ଅନୁଭବ ହେଉଛି, ସେ ତାଙ୍କର ଦେହକୁ ଟିକେ ମାଲିସ କରିଦେଇଥିବେ। ହୁଏତ ଅନେକ ପ୍ରକାରରେ, କାହିଁକି ସେ ଏଲିୟଙ୍କ ସାଙ୍ଗରେ ଥିଲେ ଆଉ ଏଲିୟଙ୍କୁ ସାହାଯ୍ୟ କରୁଥିଲେ। ମୁଁ ଆପଣମାନଙ୍କୁ କହିବି, ଆଜି ପ୍ରଭୁ ଆପଣଙ୍କୁ ସିଧାସଳଖ କଥା କହୁଛନ୍ତି। ଆପଣମାନଙ୍କ ମଧ୍ୟରୁ କେହି କେହି ଅଛନ୍ତି, ମୁଁ କିପରି ଗୋଟିଏ ପ୍ରକୃତ ସେବକ ହେବି? ପ୍ରଭୁ ଆପଣମାନଙ୍କୁ ଆସି କଥା କହୁଛନ୍ତି, ଆପଣ ଗୋଟିଏ ପ୍ରଭୁଙ୍କ ସେବାର ଆହ୍ୱାନ ପାଇବା ପର୍ଯ୍ୟନ୍ତ ଆପଣ ପ୍ରାର୍ଥନା କରନ୍ତୁ, ପ୍ରଭୁ, ମୁଁ କେଉଁଠାରେ ରହିବି? ମୁଁ କାହା ପାଖକୁ ଯିବି? ପ୍ରଭୁ ତୁମକୁ କୌଣସି ଏଲିୟ ପାଖକୁ ନେଇକି ଯିବେ। ପ୍ରଭୁ ତୁମକୁ କୌଣସି ମୋଶା ପାଖକୁ ନେଇଯିବେ। ପ୍ରଭୁ ତୁମକୁ କୌଣସି ଏଲି ଯାଜକ ପାଖକୁ ନେଇକି ଯିବେ, ଯାହାର ଅଧୀନରେ ରହିବା ପାଇଁ ତୁମକୁ ଗୋଟିଏ ସୌଭାଗ୍ୟ ମିଳିବ। ତୁମେ ଫୋନ କରିବା ଦରକାର ନାହିଁ, ତୁମେ ଡାକିବା ଯାଚି ହେଇକି ଯିବା ଦରକାର ନାହିଁ। ତୁମେ ପ୍ରେୟର କର, ପ୍ରଭୁ, ମତେ ଇଚ୍ଛା ହେଉଛି। ଯିହୋଶୂୟ ଯେମିତି ମୋଶା ପାଖରେ ରହିକି ମୋଶାଙ୍କ ଉତ୍ତାରେ ଦେଶର ନେତା ହେଇପାରିଲା, ଯେମିତି ସାମୁଏଲ ଏଲିଙ୍କ ସାଙ୍ଗରେ ରହିକି ଏଲିଙ୍କ ଉତ୍ତାରେ ଦେଶରେ ସେ ଯାଜକ ହେଇପାରିଲା, ବିଚାରକର୍ତ୍ତା ହେଇପାରିଲା, ଭାବବାଦୀ ହେଇପାରିଲା, ଆଉ ସେ ପ୍ରକାର ଏଲିସା ଏଲିୟଙ୍କର ସାଙ୍ଗରେ ରହିକି ତାଙ୍କର ସେବାରେ ସାହାଯ୍ୟ କରୁଥିଲା। ଏଲିୟଙ୍କ ମୃତ୍ୟୁ ଉତ୍ତାରେ ସେ ଦେଶରେ ଦୁଇ ଗୁଣ ପାୱାର ସହିତ ସେବା କରିବାର ଗୋଟେ ଭାବବାଦୀ ହେଇପାରିଲା। ମୁଁ ଆପଣମାନଙ୍କୁ କହୁଅଛି, ଶୁଣ ଶୁଣ, ସେଇ ପ୍ରକାର ଯୀଶୁଙ୍କର ଶିଷ୍ୟମାନେ ମଧ୍ୟ ପ୍ରଥମେ ଯୀଶୁଙ୍କର ପାଖରେ ରହିଲେ। ଯୀଶୁ କହିଲେ, ରୋଟି ଭାଙ୍ଗ, ସେମାନେ ରୋଟି ଭାଙ୍ଗିଲେ। ଲୋକମାନଙ୍କୁ ବସାଅ, ସେମାନେ ବସାଇଲେ। ଶୁଣନ୍ତୁ, ଯୀଶୁଙ୍କ ଶିଷ୍ୟମାନେ ପ୍ରଥମେ ଯୀଶୁଙ୍କର ସେବା କଲେ, ଗୁରୁର ସେବା କଲେ। ଯୀଶୁ କହିଲେ, ଯାଇକି ଗଧ ଫିଟେଇକି ଆଣ। ଏମାନେ ଗଲେ ଗଧ ଫିଟେଇକି ଆଣିବା ପାଇଁ। ଆଜ୍ଞା, ଯୀଶୁ ସବୁଠାରୁ ବୟସରେ କମ୍ ଥିଲେ, ଏମାନେ ସମସ୍ତେ ବୟସରେ ବଡ଼ ଥିଲେ। କିନ୍ତୁ ଏମାନେ ବଡ଼ ହେଲେ ମଧ୍ୟ ଗୁରୁଙ୍କର କଥା ମାନୁଛନ୍ତି। ସେବା କାର୍ଯ୍ୟରେ ବଡ଼ ବୟସ ସାନ ବୟସ ଦେଖାଯାଏ ନାହିଁ। ଯଦି ପ୍ରଭୁଙ୍କର ସେବା କରିବାର ଅଛି, ବେଳେ ବେଳେ ତୁମଠାରୁ କମ୍ ବୟସର ଲିଡର ହେବେ, କିନ୍ତୁ ତୁମକୁ ତାଙ୍କ ଅଧୀନରେ ରହିକି ଶିକ୍ଷା ଲାଭ କରିବାକୁ ପଡ଼ିବ। ଯୀଶୁ ଶିଷ୍ୟମାନଙ୍କୁ କହିଲେ, ତୁମମାନେ ଯାଅ, ମୋ ପାଇଁ ଗୋଟେ ଘର ରେଡି କର। ସେମାନେ ଗଲେ, ଘର ରେଡି କଲେ। ସେମାନେ ଗଲେ। ଯୀଶୁ କହିଲେ, ତୁମେ ଲାଜାରର ବନ୍ଧନ ଫିଟାଇ ଦିଅ। ସେମାନେ ବନ୍ଧନ ଫିଟାଇ ଦେଲେ। ଯୀଶୁ କହିଲେ, ତୁମେ ଆର ପାରିକି ଯାଅ, ସକାଳେ ସେଠାରେ ଆମେ ପ୍ରଭୁଙ୍କ ସେବା କରିବା। ସେମାନେ ରାତି ସାରା ନୌକାରେ ଯାତ୍ରା କରିଛନ୍ତି। ମାନେ ଏତେ ସହଜ ନାହିଁ। ଆଜିକାଲିର ଯୁବାମାନେ ହେଲେ, ମନେକର ପାଷ୍ଟର କହିଦେବେ, ତୁମେ ଟିକେ ଯାଇକି ରେଡି କରିଥାଅ, ମୁଁ ଆସୁଛି ବୋଲେ, ଏମାନେ ପଳେଇ ଯାଇଥିବେ ଚା ପିଇବାକୁ। ଆଜ୍ଞା, ଆମେ ଗଲୁ ଯେ ବେଶୀ ଭୋକ ଲାଗିଲା ଆଜ୍ଞା, ଟିକେ ଖାଇବାକୁ ପଳେଇଲୁ। ଗଲେ ଯେ ଗଲେ, ଅଧଘଣ୍ଟା ନାହିଁ, 2 ଘଣ୍ଟା ପରେ ଆସିଲା ବେଳକୁ ମିଟିଂ ଟାଇମ୍ ହେଇଯାଇଛି। No, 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 no. ଯୀଶୁ ଶିଷ୍ୟମାନଙ୍କୁ ରାତିରେ ପଠେଇ ଦଉଥିଲେ, ଯାଅ ତୁମେ ନ ଆର ସେ ପାରିକି ଯାଅ। ଏମାନେ ରାତି ସାରା ନୌକାରେ ହନ୍ତ ସନ୍ତ ହେଇ ତୋଫାନରେ ବ୍ୟତିବ୍ୟସ୍ତ ହଉଛନ୍ତି। ଏଇ ପ୍ରକାର ଭାବରେ ଯୀଶୁଙ୍କର ସେମାନେ ଆସିଷ୍ଟାନ୍ସ କାମ କଲେ, ଯୀଶୁଙ୍କର ଅଧୀନରେ ରହିଲେ। ଆପଣ କହିବେ, ଆଜ୍ଞା, ଲାଭ କଣ ଅଛି? बिना लाभ का धंधा नहीं करने का। ମତେ କୁହନ୍ତୁ, ଏଲିସା ଏଲିୟଙ୍କର ଦାସ ଥିଲେ, କିଏ ବେଶୀ ଶକ୍ତି ପାଇଲା, ଏଲିସାଏ ନା ଏଲିୟ? ଏଲିସାଏ ଦୁଇ ଗୁଣ ଶକ୍ତି ପାଇଲେ। ମତେ କୁହନ୍ତୁ, ସାମୁଏଲ ଏଲି ଯାଜକଙ୍କର ଦାସ ଥିଲେ। ସାମୁଏଲ ବେଶୀ ବ୍ୟବହାର ହେଲେ ନା ଏଲି ଯାଜକ ବେଶୀ ବ୍ୟବହାର ହେଲେ? ଅବଭିୟସଲି ସାମୁଏଲ। ସାମୁଏଲଙ୍କ ତିନିଟା ମିନିଷ୍ଟ୍ରି ଥିଲା। ସେ ଯାଜକ ଥିଲେ, ସେ ଭାବବାଦୀ ଥିଲେ ଆଉ ସେ ବିଚାରକର୍ତ୍ତା ଥିଲେ। ଏଲି ଯାଜକ କେବଳ ବିଚାରକର୍ତ୍ତା ଓ ଯାଜକ ଥିଲେ। ଯୀଶୁଙ୍କ ଶିଷ୍ୟମାନଙ୍କୁ ଯୀଶୁ କହିଲେ, ତୁମମାନେ ମୋ ଠାରୁ ବଡ଼ ବଡ଼ କାମ କରିବ। ତା ମାନେ ଆପଣମାନେ ଯଦି ନିଜର ଗୁରୁର ଅଧୀନସ୍ଥ ହେଇ ତାହାଙ୍କ ସେବାରେ ଯଦି ସାହାଯ୍ୟ କରୁଛନ୍ତି, ପ୍ରଭୁ ଆପଣଙ୍କୁ ଗୁରୁ ଠାରୁ ମଧ୍ୟ ଅଧିକ ଶକ୍ତି ଦେବେ, ଅଧିକ ଭାବରେ ବ୍ୟବହାର କରିବେ। ପ୍ରଭୁ ଆପଣଙ୍କୁ ଭୁଲିବେ ନାହିଁ। ଏଣୁକରି ଏବ୍ରୀ 6ର 10ରେ ଗୋଟିଏ ସୁନ୍ଦର କଥା ଲେଖା ଅଛି, ଟିକେ ପଢନ୍ତୁ। କାରଣ ଈଶ୍ୱର ତୁମ୍ଭମାନଙ୍କର କର୍ମ ଆଉ ସାଧୁ ଲୋକମାନଙ୍କର ସେବା କରିଥିବା ଦ୍ୱାରା ଓ ଏବେ ମଧ୍ୟ କରୁଥିବା ଦ୍ୱାରା ତାହାଙ୍କ ନାମ ପ୍ରତି ତୁମ୍ଭେମାନେ ଯେଉଁ ପ୍ରେମ ପ୍ରକାଶ କରିଅଛ, ତାହା ଯେ ଭୁଲିଯିବେ, ଏପରି ଅନ୍ୟାୟକାରୀ ସେ ନୁହନ୍ତି। ସାଧୁମାନଙ୍କର ସେବା କରିଥିବା ଦ୍ୱାରା। ଓ ଏବେ ମଧ୍ୟ କରୁଥିବା ଦ୍ୱାରା। ଆଉ ଥରେ ପଢ ବାବୁ ସାରଣଦୀପ। କାରଣ ଈଶ୍ୱର ତୁମ୍ଭମାନଙ୍କର କର୍ମ ଆଉ ସାଧୁ ଲୋକମାନଙ୍କର ସେବା କରିଥିବା ଦ୍ୱାରା ଓ ଏବେ ମଧ୍ୟ କରୁଥିବା ଦ୍ୱାରା ତାହାଙ୍କ ନାମ ପ୍ରତି ତୁମ୍ଭେମାନେ ଯେଉଁ ପ୍ରେମ ପ୍ରକାଶ କରିଅଛ, ତାହା ଯେ ଭୁଲିଯିବେ, ଏପରି ଅନ୍ୟାୟକାରୀ ସେ ନୁହନ୍ତି। ହାଲେଲୁୟା। ତୁମେମାନେ ସାଧୁ ମାନଙ୍କର ସେବା କରିଥିବା ଦ୍ୱାରା, ଏବେ ମଧ୍ୟ କରୁଥିବା ଦ୍ୱାରା। ତାମାନେ ଦିନେ ସେମାନେ କରିଥିଲେ, ଏବେ ମଧ୍ୟ କରୁଛନ୍ତି। ଏହା ପ୍ରଭୁ କେବେ ହେଲେ ପାସୋରିବେ ନାହିଁ। ହାଲେଲୁୟା। ସାମୁଏଲ କୁ ପ୍ରଭୁ ପାସୋରିଲେ ନାହିଁ। ଦେଖିଲେ ପରମେଶ୍ୱର, ସାମୁଏଲ ଏଲିଙ୍କର ସେବା କରିଛି। ଯିହୋଶୂୟକୁ ପ୍ରଭୁ ପାସୋରିଲେ ନାହିଁ, ଯିହୋଶୂୟ ମୋଶାଙ୍କର ସେବା କରିଛି। ଏଲିସାଇକୁ ପ୍ରଭୁ ପାସୋରିଲେ ନାହିଁ, ଏଲିସାୟ ଏଲିୟଙ୍କର ସେବା କରିଛି। ଏମାନଙ୍କୁ ପ୍ରଭୁ ପାସୋରିଲେ ନାହିଁ। ଆମର ପାଷ୍ଟର ମାନେ ଆମକୁ ବହୁତ ଖଟେଇଥିଲେ, ବହୁତ ତାଙ୍କର କାମ କରିବାକୁ ଦେଇଥିଲେ, ତାଙ୍କର ଲୁଗା ଧୋଇବାକୁ, ତାଙ୍କ ରୁମ୍ ସଫା କରିବାକୁ, ତାଙ୍କର ବାଥରୁମ୍ ସଫା କରିବାକୁ। ଥରେ ଗୋଟିଏ ଇଣ୍ଟରେଷ୍ଟିଂ ଘଟଣା ହେଇଛି। ମୁଁ ଯୋଉ ପାଷ୍ଟରଙ୍କର ଅଧୀନରେ ତାଙ୍କର ଦାସ ହେଇକି ଥିଲି, ଦାସ ବୋଲେ ପୁରା କ୍ରୀତ ଦାସ। ଆଉ ସେ ଯଦି କହିବେ ନାହିଁ ବସ୍ ବୋଲି, ତ ତାଙ୍କ ରୁମରେ ବସିବାର ବି ଅନୁମତି ନାହିଁ। ଏମିତି ଆମକୁ ଶାସନ କଲେ। କାହିଁକି? ପ୍ରଭୁ ପଠେଇଛନ୍ତି ତାଙ୍କ ପାଖରେ ରହ ବୋଲିକି। ତାଙ୍କେ ଭଲ କରି କୁଟୁଛନ୍ତି, ଛାଡ଼ିକି ଆସିବାକୁ ବାଟ ନାହିଁ। କାହିଁକି? ପ୍ରଭୁ କହୁଛନ୍ତି ଏଇଠି ହିଁ ରହ ବୋଲିକି। ସେତିକି ବେଳକୁ ମୋର ପାଷ୍ଟର ମତେ କହିଲେ, ଯା ଟିକେ ବ୍ରଶ କରିଦେ ବୋଇଲେ। ମୁଁ ଯାଉଛି ମୁଁ ନିଜେ ବ୍ରଶ କରିବା ପାଇଁ। ଆରେ ବୋକା, ତୋ ନିଜ କଥା କହିନି, ମତେ ଟିକେ ବ୍ରଶ କରେଇ ଦେ କହିଲେ। ତ ମୁଁ ହଉ ବୋଲିକି ତାଙ୍କ ବ୍ରଶ କାଢ଼ିଲି, ଟୁଥପେଷ୍ଟ ଲଗେଇଲି, ତାଙ୍କ ପାଖକୁ ଗଲି। ଗଲାରୁ କହିଲେ, ଆରେ ବୋକା, ମୋ ଦାନ୍ତ ଏଠି ନାହିଁ, ମୋ ପାଟି ସିନା ଏଠି ଅଛି, ମୋ ଦାନ୍ତ ଝରକାରେ ଅଛି ବୋଇଲେ। ମୁଁ କହିଲି, हे खुदा, लोगों का दांत कहाँ कहाँ रहता है? मेरा दांत तो भाई अपने ही मुंह के अंदर है, पर आपका दांत? बोला, अरे खिड़की में है रखा है, देखो जाओ। ନିଜର ପାଟି ଖୋଲିକି ଦେଖେଇଲା ଆଜ୍ଞା, ପୁରା କଳା ଅଛି, ଗୋଟିଏ ହେଲେ ଧଳା ଦାନ୍ତ ନାହିଁ। ସବୁ ଖାଲି ହେଇଯାଇଛି, ଖୋଖଲା, କିଛି ନାହିଁ। ମୁଁ ଲାଇଫରେ କେବେ ଦେଖି ନାହିଁ ନକଲି ଦାନ୍ତ ବି ଥାଏ ବୋଲିକି। ତ ସେତେବେଳେ ଦେଖିଲି ଝରକାରେ ରଖିଦେଇଛି। ଆମର ପାଳକ ବୁଢା ରାତିରେ ଦାନ୍ତ ଖୋଲିଦେବ, ପାଣିରେ ତାକୁ ଭିଜାଇକି ରଖିଦେବ, ଆଉ ସକାଳେ ତାକୁ ବ୍ରଶ କରିକି ତାପରେ ପୁଣି ପିନ୍ଧିବ। ଯେମିତି ଆମେ ଲୁଗା ପିନ୍ଧୁ, ସେମିତି ସେ ଦାନ୍ତ ପିନ୍ଧିଲେ ପୁରା ଭେଣ୍ଡିଆ ଲୋକ ପରି ଦାନ୍ତ ବଢିଆ ଦେଖାଯିବ। ମୁଁ ଭାବୁଥିଲି, ବୁଢା ବୟସରେ ମଧ୍ୟ ଆର ଦାନ୍ତ ଏଡେ ଚକ୍ ଚକ୍ କେମିତି ବୋଲିକି। ଦେଖିଲା ବେଳକୁ ନକଲି ଦାନ୍ତ। ମତେ କହିଲା, ଜଲ୍ଦି ବ୍ରଶ କରିକି ଆଣେ। ମୁଁ ହାତରେ ଧରିଲି ଆଜ୍ଞା, ଅଜବ ଅଜବ ଲାଗୁଛି ସେ ଦାନ୍ତକୁ ହାତରେ ଧରିକି ତାକୁ ଘଷୁଛି ବ୍ରଶରେ। ମୁଁ ଭାବୁଛି, ହେ ପ୍ରଭୁ, ଏଇଟା କି ସେବା କରିବାକୁ ମତେ ପଠେଇଲ? ପ୍ରଭୁ କହିଲେ, ମୋର ଦାସର ସେବା କରେ, ବହୁତ କିଛି କରିବାର ଅଛି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ମୁଁ ସତ କହୁଛି, ଆରମ୍ଭରେ ଟିକେ ଟିକେ ବିରକ୍ତ ଲାଗିଲା। କିନ୍ତୁ ଯେତେବେଳେ ବୁଝିଗଲି ଯେ ଯିହୋଶୂୟ ପ୍ରଥମେ ମୋଶାଙ୍କର ସେବା କଲା, ଯିହୋଶୂୟ ପ୍ରଥମେ ମୋଶାଙ୍କର ସେବକ ହେଲା, ତାପରେ ସଦାପ୍ରଭୁଙ୍କର ସେବକ ହେଲା, ଆଉ ସାମୁଏଲ ପ୍ରଥମେ ଏଲିଙ୍କର ସେବା କଲା, ତାପରେ ଏଲିଙ୍କ ଉତ୍ତାରେ ପ୍ରଭୁ ସାମୁଏଲକୁ ଦେଶରେ ଠିଆ କଲେ, ସେହିପରି ଏଲିସାଇ ପ୍ରଥମେ ଏଲିୟଙ୍କର ପାଣି ଢାଳୁଥିଲା, ତାଙ୍କ କାମ କରୁଥିଲା, ତାପରେ ଦେଶ ପାଇଁ ପ୍ରଭୁ ବ୍ୟବହାର କଲେ। ଶିଷ୍ୟମାନେ ପ୍ରଥମେ ଯୀଶୁଙ୍କର କଥା ମାନିକି ଯୀଶୁଙ୍କର କାମ ସବୁ କରୁଥିଲେ, ତାପରେ ସମୟ ଆସିଲା ସେମାନେ ସୁସମାଚାର କାମ କଲେ। ତା ମାନେ ଗୋଟିଏ ସେବକ ମାନେ ପ୍ରଥମେ ନିଜ ଗୁରୁଙ୍କର ପୂର୍ଣ୍ଣ ଅଧୀନତା ରହିକି ତାଙ୍କର ସେବା କରିବା ଦରକାର। ତାହେଲେ ପ୍ରଭୁ ସେବା କରିଥିବା ସକାଶୁ, ସାଧୁମାନଙ୍କର ସେବା କରୁଥିବା ସକାଶୁ ପ୍ରଭୁ କେବେ ହେଲେ ଆମକୁ ପାସରିବେ ନାହିଁ। ହାଲେଲୁୟା। ମୋ ପାଷ୍ଟର କହିଲେ, ଲୁଗା ଧୋଇଦେବୁ। ମୁଁ ଘରେ ରୁମାଲ କେବେ ଧୋଇ ନଥିଲି। ଲୁଗା ଧୋଇବାକୁ ପଡ଼ିଲା, ପାଳକଙ୍କର ରୁମ୍ ଧୋଇବାକୁ ପଡ଼ିଲା, ଝାଡ଼ୁ ପୋଛା କରିବାକୁ ପଡ଼ିଲା। ଆରମ୍ଭରେ ଟିକେ କଷ୍ଟ ଲାଗୁଥିଲା। ପରେ ବୁଝିଗଲି ଯେ ଏ ସେବା କଲେ ହିଁ ପ୍ରଭୁ, ଏଠାରେ ଆମେ ଠିକରେ ନ କଲେ ମାର୍କ କଟିଯିବ ପ୍ରଭୁଙ୍କ ସେବା କରିବା ପାଇଁ। ତାପରେ ଏତେ ଖୁସିରେ କାମ କଲୁ ଯେ ଯଦି ସେ ଦାନ୍ତକୁ ସଫା କର ବୋଲେ, ଏତେ ଭଲରେ ଦାନ୍ତ ସଫା କଲି ଯେ, କାହିଁକି ଜାଣିଛି ଏ କାମକୁ ପ୍ରଭୁ ଦେଖିବେ। ଯଦି ମୁଁ ଠିକରେ କରିନାହିଁ, ପ୍ରଭୁ ତାଙ୍କର କାମ ମତେ ଦେବେ ନାହିଁ। ତାଙ୍କ ରୁମ୍ ସଫା କରିବାକୁ ଦିଆଗଲା ପରେ ଏତେ ଭଲରେ ସଫା କଲୁ। ଲୁଗା ସଫା କରିବାକୁ ଦିଆଗଲା, ଏତେ ଭଲରେ କଲୁ। କାହିଁକି? ପ୍ରଭୁ ଦେଖୁଛନ୍ତି। ଯଦି ଆମେ ଏହାକୁ ବିଶ୍ୱସ୍ତରେ କରିବୁ ନାହିଁ, ତାହେଲେ ପ୍ରଭୁଙ୍କୁ ସନ୍ତୁଷ୍ଟ ଲାଗିବ ନାହିଁ। କାହିଁକି? ପ୍ରଭୁ ତାଙ୍କର ଦାସମାନଙ୍କର ସେବା କରିବା ପାଇଁ ପ୍ରଥମେ ଆମମାନଙ୍କୁ ରଖିଥାନ୍ତି କି ଆମେ ସାଧୁମାନଙ୍କର ସେବା ପ୍ରଥମେ କରୁ। ଆଉ ସେଠାରେ ଯଦି ଆମେ ବିଶ୍ୱସ୍ତ ହେବା, ସାଧୁମାନେ ଯଦି ଆଶୀର୍ବାଦ ଦେଇଦେବେ, ପରମେଶ୍ୱରଙ୍କର ଆଶୀର୍ବାଦ ମଧ୍ୟ ଆମ ସହିତ ଯୋଡ଼ିଯିବ। ଆଉ ପରମେଶ୍ୱର ସାଧୁମାନଙ୍କୁ ସାହାଯ୍ୟ କରିଥିବା ଲୋକମାନଙ୍କୁ କେବେ ହେଲେ ମେମୋରିରୁ ବାହାର କରିବେ ନାହିଁ, ପାସୋରିବେ ନାହିଁ। ହାଲେଲୁୟା। ମୁଁ ଆପଣମାନଙ୍କୁ କହୁଛି, ଯୁବାମାନେ, ସୁଯୋଗ ମିଳୁଛି, ପ୍ରଭୁଙ୍କ ଦାସମାନଙ୍କୁ କୌଣସି ନା କୌଣସି ଭାବରେ ସାହାଯ୍ୟ କରନ୍ତୁ। ଯେତିକି ଆପଣମାନଙ୍କୁ ମିଳିବ, ଆପଣମାନେ ପ୍ରେୟର କରନ୍ତୁ। ପ୍ରଭୁ ତୁମକୁ ଏମିତି ଏମିତି ସେବକମାନଙ୍କ ପାଖକୁ ନେଇକି ଯିବେ, ଯୋଉମାନଙ୍କ ପାଖରେ ରହିକି ତୁମେ ମଣିଷ ହେବ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଏଇ ଦିନ ମାନଙ୍କରେ ସେବା କାର୍ଯ୍ୟରେ ବହୁତ ପ୍ରକାରର ପରିବର୍ତ୍ତନ ଆସିଯାଇଛି ଆଉ ପ୍ରଭୁଙ୍କ ଦାସମାନଙ୍କୁ ସାହାଯ୍ୟର ଦରକାର ରହୁଛି। ଏବେ ଟେକ୍ନିକାଲ ଲାଇନରେ ଆମେମାନେ ଏତେ ଅଭିଜ୍ଞ ନହୁ, ଟେକ୍ନିକାଲ କାମ ଗୁଡାକରେ ଏତେ ଅଭିଜ୍ଞ ନହୁ କି ବିଷୟବସ୍ତୁ ଗୁଡାକ ଏଡିଟିଂ କରିବା, ତାକୁ ୟୁଟ୍ୟୁବରେ ଛାଡ଼ିବା, ତାକୁ ଫେସବୁକରେ ଛାଡ଼ିବା, ତାର କ୍ୱାଲିଟି ଡିଜାଇନ କରିବା ଇତ୍ୟାଦି କାମରେ ଯଦି ଆପଣମାନଙ୍କୁ ପ୍ରଭୁ ଯଦି ନଲେଜ ଦେଇଛନ୍ତି, ଆପଣମାନେ ପ୍ରଭୁଙ୍କ ସେବକମାନଙ୍କୁ ପଚାରିକି ସେ ମୁଁ ଆପଣଙ୍କର କ'ଣ ସାହାଯ୍ୟ କରିପାରିବି, କରିପାରିବା ଦରକାର। ପ୍ରଭୁଙ୍କ ସେବା କାର୍ଯ୍ୟରେ, ପ୍ରଭୁଙ୍କ ଲୋକମାନଙ୍କ ପାଇଁ, ପ୍ରଭୁଙ୍କର ମିନିଷ୍ଟ୍ରି ପାଇଁ ଯାହା ଆପଣମାନଙ୍କର ସକ୍ଷମ ହେବ, ସେଇ ସେବାରେ ଯଦି ଆପଣମାନେ ବିଶ୍ୱସ୍ତ ଭାବରେ କରିବେ। କିନ୍ତୁ ସେବାରେ କେବେ ହେଲେ କୁତ୍ସିତ ଲାଭର ଆଶା ରଖିବାର ନାହିଁ। ବିଶ୍ୱସ୍ତ ଭାବରେ ସେବା କରିବେ, ପରମେଶ୍ୱର ଯଥା ସମୟରେ ତହିଁର ଫଳ ଆପଣମାନଙ୍କୁ ପ୍ରଦାନ କରିବେ। ହାଲେଲୁୟା। ଅନେକ ପ୍ରକାର ସେବା ଅଛି। ପ୍ରଥମେ ପ୍ରଭୁଙ୍କ ସେବକମାନଙ୍କର ଅଧୀନ ହୁଅ। ପ୍ରଭୁ ତୁମକୁ ଠିକ ସମୟରେ ଆହ୍ୱାନ କରିବେ ଆଉ ତମେ ପ୍ରଭୁଙ୍କ ସେବାରେ ନିୟୋଜିତ ହେବ, ବ୍ୟବହାର ହେଇପାରିବ। ଆଉ ଯେତେବେଳେ ପ୍ରଭୁ ଆସିବେ, ପ୍ରଭୁ ତୁମକୁ ଆହ୍ୱାନ କରିବା ପାଇଁ ଆସିବେ, ପ୍ରଭୁ ତୁମକୁ ଡାକିବେ। ଓହୋ ହୋ, ହାଲେଲୁୟା। ତୁମର ବିଶ୍ୱସ୍ତତା ଅନୁସାରେ ଡାକିବେ। ତୁମେ ଯଦି ତୁମର ଗୁରୁଙ୍କୁ ଦୁଃଖ ଦେଇଛ, ତୁମେ ଯଦି ତୁମର ଗୁରୁଙ୍କ ସହିତ ଝଗଡ଼ା କରିଛ, ତୁମେ ଯଦି ତୁମର ଗୁରୁଙ୍କୁ ସନ୍ତୁଷ୍ଟ କରିନାଅ, ମୁଁ ଗୋଟେ କଥା କହିବି ତ, ପ୍ରଭୁ ତୁମର ସବୁ ହିସାବ କଲା ବେଳକୁ ଦେଖିବେ, ଏ ବ୍ୟକ୍ତି ବିଶ୍ୱସ୍ତ ଭାବରେ ମୋର ଅଭିଷିକ୍ତ ଦାସଙ୍କର ସନ୍ତୁଷ୍ଟ କରିନାହିଁ, ସେବା କରିନାହିଁ। ତୁମର ମାର୍କ କଟି ଯାଇପାରେ। ଏଣୁକରି ଏବ୍ରିୟ ପୁସ୍ତକର ଲେଖକ କହିଲେ, ଯଦି ତୁମେ ସାଧୁମାନଙ୍କର ସେବା କରିଅଛ, କରୁଅଛ, ପ୍ରଭୁ ତୁମକୁ ପାସରିବେ ନାହିଁ। ଯେତେବେଳେ ମୋର ପାଷ୍ଟର ମୋତେ ବିଦାୟ ଦେଲେ, ସେତେବେଳେ ସେ ଗୋଟେ ବହୁତ ବଢିଆ କଥା କହିଲେ। କହିଲେ, "ଜିତୁ, ତତେ ମୁଁ ବହୁତ କଷ୍ଟ ଦେଇଛି, ବହୁତ ହଇରାଣ କରିଛି।" କାହିଁକି? ଖରାବେଳେ ଦିନେ ମୁଁ ବାଇବଲ ପଢ଼ୁଥାଏ। 2ଟାରୁ 3ଟା 4ଟା ଯାଇ ଆମର ପାଳକ ବୁଢ଼ା ଶୋଇପଡ଼ିବେ ତ, ମୁଁ ଟିକେ ସେ ସମୟରେ ସୁଯୋଗ ପାଇଲେ ବାଇବଲ ପଢ଼ିବି। କାହିଁକି? ମୋତେ ବାଇବଲ ଜଣା ନାହିଁ ଆଉ ମୋତେ ଶିକ୍ଷା ଦେବା ଲୋକ ବି କେହି ନାହିଁ। କ'ଣ କରିବି? ମୁଁ ତ ପ୍ରଚାର କରିବାର ଅଛି, ବାଇବଲ ନ ପଢ଼ିଲେ କେମିତି ହେବ ବୋଲି ବାଇବଲ ଧରିକି ବସିଛି। ସେଦିନ ପାଇଁ ଆମର ବୁଢ଼ା ପାଳକ ଶୋଇ ନାହିଁ, ତାକୁ କଷ୍ଟ ହେଉଛି। ହଠାତ୍ ସେ ଥରେ ଡାକ ପକାଇଲା, "ଜିତେନ୍ଦ୍ର।" ମୁଁ ଭାବିଛି ବାଇବଲ ପଢିଲା ବେଳକୁ କିଏ ବି ଡାକୁଛି ମାନେ ସେ ଶୟତାନ କାହା ବୋଲି ଭାବିଛି। ମୁଁ ବାଇବଲ ପଢୁଛି, ମଗ୍ନ ହେଇକି ପଢୁଛି। ଡାକିଲା, "ଜିତେନ୍ଦ୍ର।" ମୁଁ ଭାବିଲି, ମନରେ ମନେ ଭାବିଲି, ଦୂର ହୋ ଶୈତାନ ବୋଲି ଭାବୁଛି। ଆଉ ଥରେ ଡାକିଲା, "ଜିତେନ୍ଦ୍ର।" ମୁଁ ବାଇବଲ ଧରିକି ବସିଛି, ମୁଁ ତ ଉଠୁନି। ଆମର ସେ ବୁଢ଼ା ପାଳକ ଟିକେ ଛୋଟା ଥିଲେ, ଛୋଟେଇ ଛୋଟେଇକି ଉପର ରୁମରୁ ତଳକୁ ଆସୁଛନ୍ତି, ରାଗ ତନ ତନ ହେଇକି, ଏ ଟୋକା ଶୋଇ ପଡ଼ିଛି ବୋଲିକି। ଯେମିତି ଦେଖିଲେ ମୁଁ ବାଇବଲ ଧରିକି, ଓହୋ ହୋ ହୋ ହୋ, କାନ ଗରମ ହେଇଗଲା ପରି ଫୁଲ ଗାଳି। "ହଇରେ ଠକ, ତୁ କଣ ଏତେ ବଡ ପ୍ରଚାରକ ହେଇଯିବୁ କିରେ? ଆମମାନଙ୍କୁ ଦୁଃଖ ଦେଇକରି ପ୍ରଭୁ ତୋତେ ଆମମାନଙ୍କର ସେବକ ଭାବରେ ନିଯୁକ୍ତ କଲେ। ଜୀବନ ସାରା ବାଇବଲ ପଢିବା ପାଇଁ ତୋତେ ସୁଯୋଗ ଅଛି। ଏବେ ଟିକେ ଆସିକି, ମୁଁ ଡାକୁଛି ପରା, ମୁଁ କଷ୍ଟରେ ଡାକୁଛି, ମତେ କଷ୍ଟ ହଉଛି, ତୁ ଆସିକି ଟିକେ ସାହାଯ୍ୟ କରିପାରିବୁ ନାହିଁ? ତୁ କଣ ରାତାରାତି କି ଆମମାନଙ୍କୁ ଦୁଃଖ ଦେଇକି, ଆମମାନଙ୍କୁ ସାନ୍ତ୍ୱନା ନ ଦେଇକି ତୁ କଣ ପ୍ରଚାରକ ହେଇଯିବୁ କିରେ? ମୁଁ ଯଦି ମନରେ ଦୁଃଖ କରିବି, ତୋ ପାଇଁ କଣ ମଙ୍ଗଳ ହେବ କିରେ? କାମଚୋର, ଅଳସୁଆ, ଠକ, ତୁ ରାତାରାତି କଣ ଦିନାକରଣ ହେଇଯିବୁ କିରେ? ମୁଁ ଭାବିଲି, ହେ ପ୍ରଭୁ, ଏତିକି ଗାଳି ଶୁଣିଲେ କାନ ଗରମ ହେଇଗଲା। ୟାଠୁ ଭଲ ଆଜ୍ଞା ଆସୁଛି ବୋଲିକି ଗଲି। ମତେ କହିଲେ, ଚୁପଚାପ ଟିକେ ମୋର ଗୋଡ଼ ଟିକେ ଘଷି ଦେ। ବାଇବଲ ଧରିବା ଛାଡ଼ିକି ତାଙ୍କର ଗୋଡ଼ ଧରିଛି। ଏବେ ମୁଁ ଭାବିଲି, ମୁଁ ପକ୍କା ଶୈତାନ ହାବୁଡ଼ରେ ପଡ଼ିଯାଇଛି ବୋଲି। କିନ୍ତୁ ଯେତେବେଳେ ବୁଝିଲି ଯେ ସାଧୁମାନଙ୍କ ସେବା କରିବା ଦ୍ୱାରା ପ୍ରଭୁ ଆମକୁ ଭୁଲନ୍ତି ନାହିଁ, ତା ପରଠାରୁ ଯେବେ ବି ସେ କାମରେ ଡାକିଲେ, ସେଦିନ ମତେ ଖୁସିରେ ଯିବା ପାଇଁ ବୋଲି ଇଚ୍ଛା ହେଲା, ଯେହେତୁ ମୁଁ ବାକ୍ୟକୁ ଜାଣିଲି କି ସାଧୁମାନଙ୍କ ସେବା କରିବାରେ ଗୋଟିଏ ଆଶୀର୍ବାଦ ଅଛି। ସେମାନେ ସବୁବେଳେ ଆମ ସାଙ୍ଗରେ ରହିବେ ନାହିଁ। ଯେତେବେଳେ ମତେ ସେ ପଠେଇଲେ ମିନିଷ୍ଟ୍ରିକୁ ବାହାରକୁ, ଡାକି କହିଲେ, ମୁଁ ତୋତେ ବହୁତ କଷ୍ଟ ଦେଇଛି, ବହୁତ ପାଟି କରିଛି, ବହୁତ ଗାଳି କରିଛି, ତୋତେ ବହୁତ କଷ୍ଟ ଦେଇଛି, ଶୋଇବାକୁ ଦେଇନାହିଁ, ଆରାମ କରିବାକୁ ଦେଇନାହିଁ। କେବେ ସେମିତି କହିନାହାନ୍ତି। ସେଦିନ ସେ ଏତେ ପ୍ରେମରେ, ଏତେ ଇମୋସନାଲି କହିଲେ, ମୋ ମୁଣ୍ଡରେ ହାତ ରଖିଲେ ଆଉ ମତେ କହିଲେ, ଯାଅ। ହାଲେଲୁୟା। କହିଲେ, ତୁ ଯୋଉ ସେବା କରିଛୁ ଆମମାନଙ୍କ ପାଇଁ, ପ୍ରଭୁ କେବେ ହେଲେ ତୋତେ ପାଶୋରିବେ ନାହିଁ। Praise the Lord. ସେମାନେ ମରିଗଲେ। କିନ୍ତୁ ସତକୁ ସତ ପ୍ରଭୁ ଆମମାନଙ୍କୁ ପାଶୋରି ନାହାନ୍ତି। ଆମେ ଯୋଗ୍ୟ ନାହୁଁ, କିନ୍ତୁ ଯେତେବେଳେ ଆମମାନେ ଠିଆ ହେଉ, ପ୍ରଭୁ ମନେ ପକାନ୍ତି, ଇଏ ମୋର ଦାସଙ୍କର ସେବା କରୁଥିଲା। ଠିଆ ହେଲା ବେଳେ ପ୍ରଭୁ ବାକ୍ୟ ଦିଅନ୍ତି, ମୁଖ ଖୋଲିଲା ବେଳେ ପ୍ରଭୁ ବାକ୍ୟ ଦିଅନ୍ତି। ହାଲେଲୁୟା। ସେ ସାଧୁମାନଙ୍କୁ ଆମେ ବହୁତ ମିସ୍ କରୁଛୁ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ ଏହା କହିବା ପାଇଁ ଚାହେଁ, ଯଦି ସମୟ ଅଛି, ପ୍ରଭୁଙ୍କ ଦାସମାନଙ୍କର ଅଧୀନତାରେ ରହିକି କିଛି ଆଶୀର୍ବାଦକୁ ନେଇଯାଅ। ପ୍ରଭୁ ସେମାନଙ୍କ ସେବା କରିବା ସକାଶୁ ଆମମାନଙ୍କୁ ସେ ଭୁଲିଲେ ନାହିଁ। ମୋ ପାଷ୍ଟର କହିଲେ, ତୁ ଯେତେବେଳେ ଠିଆ ହେବୁ, ଆଜି ଯୋଉଟା ତୁ ମୋର କାମ ଅବହେଳା କରିକି ବାଇବଲ ଧରି ବସିଛୁ, ଏଇଟା କାମ ଆସିବ ନାହିଁ। ତୁ ଯେ କଷ୍ଟ ପଡ଼ିକି ଅନିଦ୍ରା ରହିକି ମୋର ଗୋଡ଼ ଘଷି ଦେଇଛୁ, ଲୁଜ ମୋସନ ହେଇଥିବା ସମୟରେ ମୋର ଲୁଗା ଖରାପ ହେଇଥିଲା, ତୁ ତା ଧୋଇ ଦେଇଛୁ, ମୋର ଦେହରେ ଘା ହେଇଗଲା, ତୁ ପୁଜ ସଫା କରିଦେଇଛୁ, ଯେଉଁ କାମରେ, ଯେଉଁ ହାତରେ ମୁଁ ଯେ ଗୋଟେ ପ୍ରଭୁଙ୍କର ଦାସ, ତୁ ମୋର ସେବା କଲୁ, ସେଇ ହାତରେ ପ୍ରଭୁ ଦିନେ ବହୁତ ବହୁତ କାମ କରିବେ। ହାଲେଲୁୟା। ମୁଁ ଏହା କହିବା ପାଇଁ ଚାହେଁ କି ପ୍ରଭୁ ତାଙ୍କ ଲୋକମାନଙ୍କୁ, ଯେଉଁମାନେ ସାଧୁମାନଙ୍କର ସେବା କରନ୍ତି, ପାଶୋରନ୍ତି ନାହିଁ। ମୋତେ ବିଦାୟ ଦେଲା ବେଳେ ସେ କହିଲେ, ତୁ ଯାଅ, ତୁ ଯୋଉଠି ଠିଆ ହେବୁ, ପ୍ରଭୁ ତୋତେ ମନେ ପକେଇବେ। ମତେ ବେଳେ ବେଳେ ଆଶ୍ଚର୍ଯ୍ୟ ଲାଗେ, ଆମେ କ'ଣ ସତରେ 10,000, 20,000, 40,000 ଲୋକମାନଙ୍କ ସମ୍ମୁଖରେ ଠିଆ ହେଇକି ବାକ୍ୟ କହିବାର ଯୋଗ୍ୟ? ନାହିଁ। କିନ୍ତୁ ସାଧୁମାନଙ୍କ ସେବା କରିଥିବା ସକାଶୁ ପ୍ରଭୁ ଆମମାନଙ୍କୁ ପାସୋରି ନାହାନ୍ତି। ସେ ଆମମାନଙ୍କୁ ମନେ ପକାନ୍ତି। ଯଦି ଏଲିସା ଏଲିୟଙ୍କ ସେବା କରିନଥାନ୍ତା, ଦୁଇ ଗୁଣ ଆଶୀର୍ବାଦ ସେ ପାଇନଥାନ୍ତା। ଚାରି ଗୁଣ ପାଇଥାନ୍ତା ଗିହେଜି, ଏଲିୟଙ୍କର ଶକ୍ତିର ଚାରି ଗୁଣ, କିନ୍ତୁ ହରାଇଲା। ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏଣୁ ଯଦି ସୁଯୋଗ ମିଳେ ପ୍ରଭୁଙ୍କ ଦାସମାନଙ୍କର ସାଙ୍ଗରେ ରହିକି କାମ କରିବା ପାଇଁ, ବିଶ୍ୱସ୍ତ ଭାବରେ ସେମାନଙ୍କୁ ସାହାଯ୍ୟ କରନ୍ତୁ। ସେମାନଙ୍କର ଅନେକ ଦୁର୍ବଳତା ଥାଏ। ଆମ ପାଷ୍ଟରଙ୍କର ଆଣ୍ଠୁରେ 16ଟି ଘା ହେଇଯାଇଥିଲା ସୁଗାର ସକାଶୁ। ସେ ଔଷଧ ଖାଉନଥିଲେ। ପ୍ରତି ସକାଳେ ତାଙ୍କ ଘାକୁ ଚିପିକି ପୂଜ ବାହାର ନ କଲେ ସେ ରହିପାରନ୍ତି ନାହିଁ। ସେ ବିଦାୟ ଦେଲା ବେଳେ କହିଲେ, "ତୁମେ ଏଇ ଯୋଉ ହାତରେ ମୋର ଘାର ପୂଜ ସଫା କରିଛ, ମୁଁ ଚାଲି ପାରୁନାହିଁ, ମୋତେ ତୁମେ ସାହାଯ୍ୟ କରିଛ, ତୁମରି ଏଇ ହାତ ଦ୍ୱାରା ପ୍ରଭୁ କାମ କରିବେ।" ଏବ୍ରୀ 6ର 10 ସେ କହିବା ଦିନଠାରୁ ମୋତେ ମନେ ରହିଗଲା। ସଦାପ୍ରଭୁଙ୍କର ସେବକମାନଙ୍କର ସେବା କରିଥିବା ଲୋକମାନଙ୍କୁ, ଯେଉଁମାନେ ସାଧୁମାନଙ୍କର ସେବା କରନ୍ତି, ପ୍ରଭୁ ସେମାନଙ୍କୁ କେବେ ହେଲେ ଭୁଲିବେ ନାହିଁ। ଆଜି ସେହି ସବୁ ଆଶୀର୍ବାଦ ଆମ ସାଙ୍ଗରେ ଚାଲିଛି। ସେହି ସବୁ ଆଶୀର୍ବାଦ ଆମମାନଙ୍କ ସାଙ୍ଗରେ ଲାଗିଗଲା। ମୁଁ ଆଜି ଆଉ ଅଧିକ କଥା କହିବା ପାଇଁ ଚାହେଁ ନା, ଏତିକିରେ ସମାପ୍ତ କରିବା ପାଇଁ ଚାହେଁ। ଆପଣମାନେ ଯଦି ପ୍ରକୃତରେ ପ୍ରଭୁଙ୍କର ସେବକ ସେବିକା ହେବା ପାଇଁ ଚାହାନ୍ତି, ଆହ୍ୱାନ ପାଇବା ପର୍ଯ୍ୟନ୍ତ ପ୍ରଭୁ ଯେଉଁ କାମ ପାଇଁ ଆପଣମାନଙ୍କୁ ଆହ୍ୱାନ କରୁଛନ୍ତି, ତାହା ନ ଜାଣିବା ପର୍ଯ୍ୟନ୍ତ ପ୍ରାର୍ଥନା କରନ୍ତୁ, ପ୍ରଭୁ, ମୁଁ କାହା ସାଙ୍ଗରେ ରହିବି? ମୁଁ କାହାର ଅଧୀନରେ ରହିବି? ମୋତେ ତୁମେ କାହା ପାଖକୁ ପଠେଇବ? ସାମୁଏଲକୁ ପ୍ରଭୁ ନେଇଗଲେ ଏଲି ପାଖକୁ। ଏଲିସାଇକୁ ପ୍ରଭୁ ନେଇଗଲେ ଏଲିୟକୁ ପାଖକୁ। ଶିଷ୍ୟମାନଙ୍କୁ ରଖିଲେ ଯୀଶୁଙ୍କ ଅଧୀନରେ। ପ୍ରଭୁ ଆପଣଙ୍କୁ ମଧ୍ୟ କାହାରି ନା କାହା ପାଖକୁ ରଖିବେ, ପଠାଇବେ। ତାଙ୍କର ଅଧୀନତାରେ ରହିକି ବହୁତ କାମରେ ସେମାନଙ୍କୁ ସହଯୋଗ କରନ୍ତୁ ଆଉ ସମ୍ପୂର୍ଣ୍ଣ ଆନନ୍ଦରେ କରିବେ, ଖୁସିରେ କରିବେ, ବିଶ୍ୱସ୍ତ ହେଇକି କରିବେ, ସାଧୁମାନଙ୍କର ସେବା କରିବେ। ସେ ବିଶ୍ୱସ୍ତତାକୁ ପ୍ରଭୁ କାଉଣ୍ଟ କରିବେ ଆଉ ପ୍ରଭୁ ତାହାକୁ କେବେ ହେଲେ ପାସରିବେ ନାହିଁ। ଏଣୁ ମୁଁ ଆପଣମାନଙ୍କ ପାଇଁ ପ୍ରାର୍ଥନା କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ସମର୍ପଣ ଆଡ଼କୁ କଢ଼ାଇ ନେବା ପାଇଁ ଚାହେଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆସନ୍ତୁ ଆମେ ସମସ୍ତେ ଆପଣା ଚକ୍ଷୁ ବନ୍ଦ କରିବା। ଆଜି ଗୋଟିଏ ସଂକଳ୍ପ ନେବା। ଯେଉଁମାନେ ପ୍ରଭୁଙ୍କ ସେବା କରିବା ପାଇଁ ଇଚ୍ଛା ରଖିଛନ୍ତି, ମୁଁ ସେ ଯୁବା ଯୁବତୀମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁଙ୍କ ସେବା କରିବା ପୂର୍ବରୁ ସାଧୁମାନଙ୍କର ସେବା କରିବାର ଗୋଟେ ସୁଯୋଗ ପ୍ରଭୁ ମୋତେ ଦିଅ ବୋଲି ଯେଉଁମାନେ ସମର୍ପିତ ହେବାକୁ ଚାହୁଁଛନ୍ତି, ସେମାନେ ଆପଣା ଚକ୍ଷୁ ବନ୍ଦ କରନ୍ତୁ। ଆପଣ ପ୍ରାର୍ଥନା କରନ୍ତୁ। ଏଠାରେ ଯେଉଁ ଆଶୀର୍ବାଦ, ଏହା ଅନ୍ୟ ଜାଗାରେ ମିଳିବ ନାହିଁ। ସାଧୁମାନଙ୍କୁ ସନ୍ତୁଷ୍ଟ କରିବାରେ ଯେଉଁ ଆଶୀର୍ବାଦ, ପ୍ରଭୁ ସେମାନଙ୍କୁ କେବେ ହେଲେ ପାସୋରନ୍ତି ନାହିଁ। ପ୍ରଭୁ ସେମାନଙ୍କୁ କେବେ ହେଲେ ଭୁଲି ଯାଆନ୍ତି ନାହିଁ। ଏଣୁ ଲେଖା ଅଛି, ସାଧୁମାନଙ୍କର ପାଦ ପ୍ରକ୍ଷାଳନ। ଏଣୁ ଲେଖା ଅଛି, ସାଧୁମାନଙ୍କର ଆତିଥ୍ୟ ସତ୍କାର, ସାଧୁମାନଙ୍କର ପ୍ରତି ପ୍ରେମ ଦେଖାଇବା, ସାଧୁମାନଙ୍କ ପ୍ରତି ସହଯୋଗ ଦେଖାଇବା, ସାଧୁମାନଙ୍କ ପ୍ରତି ସାହାଯ୍ୟ କରିବା। ଏହି ଯେଉଁ ଅବକାଶ ପ୍ରଭୁ ଯାହାକୁ ଜୀବନରେ ଦିଅନ୍ତି, ସେମାନେ ବହୁତ ଭାଗ୍ୟବାନ ଅଟନ୍ତି। ଏହା ଅନେକଙ୍କୁ ମିଳିଲା, କିନ୍ତୁ ସମସ୍ତଙ୍କୁ ମିଳିନାହିଁ। ଯିହୋଶୂୟ କାଲେବ ମଧ୍ୟରେ କାହିଁକି ଯିହୋଶୂୟ ଲିଡର ହେଇପାରିଲେ ନାହିଁ, ସରି, କାହିଁକି କାଲେବ ଲିଡର ହେଇପାରିଲେ ନାହିଁ? କାଲେବ ମଧ୍ୟ ଗୋଟିଏ ମହାନ ବ୍ୟକ୍ତି ଥିଲେ, କିନ୍ତୁ ଲିଡର ହେଇପାରିଲେ ନାହିଁ। କାହିଁକି? ସେ ମୋଶାଙ୍କର ଦାସ ହେବାର ସୁଯୋଗ ପାଇନାହାନ୍ତି। କିନ୍ତୁ ଯିହୋଶୂୟ ମୋଶାଙ୍କର ଦାସ ହେବାର ସୁଯୋଗ ପାଇଲେ। ଯଦି ପ୍ରଭୁ ଆପଣମାନଙ୍କୁ ସେଇ ପ୍ରକାର ସୁଯୋଗ ଦିଅନ୍ତି, ଆପଣ ଭାଗ୍ୟବାନ ଅଟନ୍ତି। ଆଉ ଯଦି ସେଇ ପ୍ରକାର ସୁଯୋଗ ଆପଣ ପାଉଛନ୍ତି, କେହି ସାମୁଏଲ ପରି ଏଲିଙ୍କର ସେବକ ହେବାର, କେହି ଏଲିସାଙ୍କ ପରି ଏଲିୟଙ୍କର ସେବାରେ ସହଯୋଗ କରିବାର, ଆପଣ ଭାଗ୍ୟବାନ ଅଟନ୍ତି। ଏହା ସମସ୍ତଙ୍କୁ ମିଳେ ନାହିଁ। ଆଉ ଯେଉଁମାନଙ୍କୁ ମିଳିଛି, ସେମାନେ ଯଦି ତାହାର ସଦ୍ବ୍ୟବହାର କରିଛନ୍ତି, ଗିହେଜି ପରି ଯଦି ଦୁର୍ବ୍ୟବହାର କରିବେ, ସେମାନେ କେବେ ଆଶୀର୍ବାଦ ପାଇବେ ନାହିଁ। କିନ୍ତୁ ଯେଉଁମାନେ ଏଲିସାହ ପରି ସଦ୍ବ୍ୟବହାର କରିବେ, ଶିଷ୍ୟମାନଙ୍କ ପରି ଯୀଶୁଙ୍କର ସବୁ କଥାକୁ ମାନିବେ, ଗୁରୁ ପରି ସମ୍ମାନ ଦେବେ, ସେମାନେ ମହାନ ହେବେ। ଆସନ୍ତୁ ଚକ୍ଷୁ ବନ୍ଦ କରିବା। ଏ ସମୟରେ ମୁଁ ଅଳ୍ପ ସମୟ ପ୍ରାର୍ଥନାରେ ଆପଣମାନଙ୍କ ପାଇଁ ପ୍ରଭୁଙ୍କ ଠାରେ ଅଳି କରିବି। ତାପରେ ପ୍ରଭୁଙ୍କ ଦାସ ମଧ୍ୟ କିଶୋର ଆଜ୍ଞା ଆମମାନଙ୍କୁ ପ୍ରାର୍ଥନାରେ କଢ଼େଇ ନେବେ। ଆସନ୍ତୁ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ସ୍ୱର୍ଗସ୍ଥ ପିତା ପ୍ରଭୁ, ମୁଁ ପ୍ରାର୍ଥନା କରୁଛି ପ୍ରିୟ ଭାଇ ଭଉଣୀ ମାନଙ୍କୁ, ଯୁବା ଯୁବତୀ ମାନଙ୍କୁ। ଏଇ ଦିନ ମାନଙ୍କରେ ପ୍ରଭୁ, ଅନେକ ସେବା କରିବା ପାଇଁ ବହୁତ ଲାଳାୟିତ ଅଟନ୍ତି, ବହୁତ ଇଚ୍ଛୁକ ଅଟନ୍ତି, କିନ୍ତୁ ପ୍ରଭୁ, ଆହ୍ୱାନର ଅପେକ୍ଷାରେ ସେମାନେ ସେବା କରିବାର ଠିକ ପନ୍ଥାକୁ ଯେପରି ଧରିବେ, ପ୍ରଭୁ, ଏଥିପାଇଁ ଆଜିର ବାକ୍ୟ ଦେଇ ତୁମେ ଆମମାନଙ୍କୁ ଜଣାଇଅଛ, ପ୍ରଥମେ ଗୁରୁ ହେବାର ନାହିଁ, ପ୍ରଥମେ ଶିଷ୍ୟ ହେବାକୁ ପଡେ। ପ୍ରଥମେ ଗୁରୁ ନ ହେଇ ପ୍ରଥମେ ଦାସ ହେବାକୁ ପଡେ। ପ୍ରଥମେ ଦାସ ହେଇକି ସାଧୁମାନଙ୍କ ସଙ୍ଗରେ ରହିକି ସେମାନଙ୍କର ଅଧୀନତା ସ୍ୱୀକାର କରିବାକୁ ପଡେ। ଏଇ ସକଳ ସତ୍ୟକୁ ବୁଝିବା ପାଇଁ ଯେଉଁମାନଙ୍କ ହୃଦୟରେ ତୁମେ ଆଜି ଖୋଲି ଦେଇଅଛ ବୁଦ୍ଧି ରୂପ ଦ୍ୱାରକୁ, ସେମାନଙ୍କୁ ସାହାଯ୍ୟ କର ପ୍ରଭୁ। ସେମାନଙ୍କର ପ୍ରାର୍ଥନାକୁ ତୁମେ ସ୍ୱୀକାର କର ପ୍ରଭୁ। ସେମାନେ ଯେପରି ତୁମ ଦାସମାନଙ୍କର ଅଧୀନତାରେ ରହି ଅନେକ ବିଷୟକୁ ଶିକ୍ଷା କରିବେ ଏବଂ ଏକ ପ୍ରକୃତ ଆଶୀର୍ବାଦ ନିଜ ଭବିଷ୍ୟତ ପାଇଁ ସଂଗ୍ରହ କରିନେବେ। ଯେହେତୁ ସାଧୁମାନଙ୍କର ସେବା କରିବା ଲୋକମାନଙ୍କୁ ତୁମେ ଭୁଲିବ ନାହିଁ ପିତା, ଏଣୁ ପ୍ରଭୁ, ଆଜିର ଏ ବାକ୍ୟ ଦ୍ୱାରା ତୁମେ ଆମମାନଙ୍କୁ ସଚେତନ କରାଇଅଛ, ଆମମାନଙ୍କୁ ଜଣାଇଅଛ। ହେ ପିତା, ତୁମେ ଆମମାନଙ୍କୁ ସେପରି କଢ଼ାଇ ନିଅ। ଯେଉଁମାନେ ଆଜି ସମର୍ପିତ ହେଉଛନ୍ତି ପ୍ରଭୁ, ସାଧୁମାନଙ୍କ ସଙ୍ଗରେ ରହିକି ଶିକ୍ଷା ଲାଭ କରିବା ପାଇଁ, ସେମାନଙ୍କ ପାଇଁ ତୁମେ ଦ୍ୱାର ଖୋଲି ଦିଅ ପ୍ରଭୁ। ସେମାନଙ୍କ ପାଇଁ ପ୍ରଭୁ, ତୁମେ ଦ୍ୱାର ଉନ୍ମୁକ୍ତ କରିଦିଅ ପିତା, ଯେପରି ସେମାନେ ସେହି ପ୍ରକାରେ ଆପଣ ଆପଣାକୁ ପ୍ରସ୍ତୁତ କରିବେ। ମୁଁ ତୁମ ଦାସ ହେଇଥିବା ସକାଶୁ ପିତା, ପୁତ୍ର, ଧର୍ମାତ୍ମାଙ୍କ ନାମରେ ପ୍ରତ୍ୟେକଙ୍କ ପାଇଁ ଆଶୀର୍ବାଦ ମାଗିଲି ଏବଂ ଏହି କ୍ଷୁଦ୍ର ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍, ଆମେନ୍। ପ୍ରଭୁଙ୍କ ଦାସ କଢ଼େଇ ନେବେ।